ते वासुदेवाय ॐ नमो भगवते वासुदेवाय ॐ नमो भगवते वासुदेवाय श्रीमद् भागवतम षष्ठ स्कंद उन्नदश अध्याय श्लोक दशम एवं एका कल आठ न पढ़ाई थी दशम एकादश द्वादश और त्रयोदश बाबा चार श्लोक अच्छे दशम एकादश प्रणमे दंड बभूमौ भक्ति प्रवेण चेतसा दश बारं जपेन मंत्रं ततः स्तोत्रमुदीरयेत् जुबांतु विश्वस्य विभु जगतः कारणं परम् यं हि प्रकृति सूक्ष्मा मायाशक्ति दृढ़तया तस्या अधीश्वरः साक्षात् तुमेव पुरुषः परः तो सर्वयज्ञ इज्ञेयं क्रियेयं फलभुग्भवान् गुणव्यक्तिर्यं देवी व्यंजको गुणभुग्भवान् त्वं हि सर्वशरीरात्मा श्रीः शरीरेन्द्रियास श्री श्रीः शरीरेन्द्रियास यः नामरूपे भगवती प्रत्ययस्तमपाश्रयः तीन थर पढ़ो प्रणमे दंड बभूमौ भक्ति प्रवेण चेतसा दश बारं जपेन मंत्रं ततः स्तोत्र मुदीरयेत् युवान्तु विशस्य विभु जगतः कारणं परम् यं हि प्रकृति सूक्ष्मा माया शक्ति दृढ़तया तस्या अधीश्वरः साक्षात् तुमेव पुरुषः परः तो सर्वयज्ञ इज्ञयं क्रियेयं फलभुग्भवान् गुणव्यक्तिर्यं देवी व्यंजक गुणभुग्भवान् त्वं हि सर्वशरीरात्मा श्रीः शरीरेन्द्रियास यः नामरूपे भगवती प्रत्ययस्तमपाश्रयः प्रणमे दंड बभूमौ भक्ति प्रवेण चेतसा दश बारं जपेन मंत्रं ततः स्तोत्र मुदीरयेत् युवान्तु विश्वस्य विभु जगतः कारणं परम् यं हि प्रकृति सूक्ष्मा माया शक्ति दृढ़तया तस्या अधीश्वरः साक्षात् त्वमेव पुरुषः परः तो सर्वयज्ञ इज्ञेयं
ক্রিয়ং ফল ভবান গুণ ব্যক্তি দেবী ব্যঞ্জক গুণ ভুক ভবান তুমি সর্বশরীর জাত্মা শ্রী শরীরেন্দ্রিয়াশয়া নামরূপে ভগবতী প্রত্যয়স্তমপাশ্রয়ঃ প্রণমেত শুড অফর ওবিসেন্সেস প্রণাম করিবা উচিত দণ্ডবত লাইক এ স্টিক দণ্ড সদৃশ্য ভূমৌ অন দি গ্রাউন্ড ভূমিরে ভক্তি থ্রু ডিভোশন ভক্তি সহকারে প্রভেণ হম্বল বিনম্র চেতসা উইথ এ মাইন্ড চিত্তরে দশ বার জপেত শুড অটর জপ করিবা উচিত মন্ত্রম দ্বিমন্ত্র মন্ত্র ততহ দেন তারপরে স্তোত্রম প্রেয়ার স্তোত্র উদির শুড চ্যান্ট পাঠ করিবা উচিত যুবম বোথ অফ ইউ আপন দুই জন টু ইনডিড বাস্তবিক বিশ্বস্য অফ দি ইউনিভার্স জগতর বিভু দি প্রোপ্রাইটর্স প্রভু জগত অফ দি ইউনিভার্স জগতর কারণ দি কজ কারণ পরম সুপ্রিম পরম ইয়ম দিস এই হি সটনলি নিশ্চিতভাবে প্রকৃতি হি এনার্জি শক্তি সুক্ষ্মা ডিফিকল্ট টু অন্ডারস্ট্যান্ড দুর্বোধ্য মায়া শক্তি হি দি ইন্টারনাল এনার্জি অন্তরঙ্গা শক্তি দূরতয়া ডিফিকল্ট টু ওভারকম দূরতিক্রম তস্যাহ অফর তাঙ্কর অধীশ্বর দি মাস্টর প্রভু সাক্ষাৎ ডাইরেক্টলি প্রত্যক্ষ ভাবে তোম ইউ আপন এবং সটনলি নিশ্চিতভাবে পুরুষ দি পর্সন পুরুষ পর সুপ্রিম পরম তোম ইউ আপন সর্বযজ্ঞ পার্সোনিফাইড সাক্রিফাইস যজ্ঞমূর্তি ইজ্জা ওরশিপ পূজা ইয়ম দিস লক্ষ্মী এই লক্ষ্মী ক্রিয়া আক্টিভিটিস কার্যকলাপ ইয়ম দিস এই ফলভুক দি এনজয়ার অফ দি ফ্রুটস ফলর ভক্তা ভগবান ইউ আপন গুণ ব্যক্তি
the reservoir of qualities, samasta gunara paramuchya, yam, this, ehi, devi, goddess, devi, vyanjakaha, manifestor, prakasaka, gunabhu, the enjoyer of the qualities, gunasamora bhakta, bhavan, you, apana, tom, you, apana, he, indeed, vastuta pakhe, sarva sariri atma, the super soul of all living entities, samasta jivankara paramatma, Srihi, the goddess of fortune, Lakshmi Devi, Sarira, the body, Sarira, Indriya, senses, Indriya, Asoyaha, and the mind, Ebang Mana, Nama, name, Nama, Rupe, and Rupe and form, Ebang Rupa, Bhagavati, Lakshmi, Lakshmi Devi, Pratyaha, the cause of manifestation, Prakasara Karma, Tom, you, Apana, Apasraha, the support, Adhar. Translation by Srila Prabhupada in English. One should offer obeisances unto the Lord with a mind humbled through devotion, while offering dandavats by falling on the ground like a rod. One should chant the Abba mantra 10 times. Then one should chant the following prayers. My Lord Vishnu and Mother Lakshmi, Goddess of Fortune, you are the proprietors of the entire creation. Indeed, you are the cause of the creation. Mother Lakshmi is extremely difficult to understand because she is so powerful that the jurisdiction of her power is difficult to overcome. Mother Lakshmi is represented in the material world as the external energy, but actually she is always the internal energy of the Lord. My Lord, you are the master of energy and therefore you are the supreme person. You are sacrifice person, yajnam personified. Lakshmi, the embodiment of spiritual activities, is the original form of worship offered unto you, whereas you are the enjoyer of all sacrifices. Mother Lakshmi, who is here, is the reservoir of all spiritual qualities, whereas you manifest and enjoy all these qualities. Indeed, you are actually the enjoyer of everything. You live as the super soul of all living entities, and the goddess of fortune is the form of their bodies, senses and body senses and minds. She also has a holy name and form, whereas you are the support of all such names and forms and the cause of for their manifestation. Srila Prabhupada dara lokottara hoitwa ingraji anubadana amma paramaradhyatama gurudev kara asirbadar hoitwa odiyam bhakti binamra chitare bhumire dandavat pranam kari 10-12 sahi mantra japa karibaku hebo
ତାପରେ ନିମ୍ନଲିଖିତ ସ୍ତୋତ୍ରଟି ପାଠ କରିବା ଉଚିତ। ହେ ନାରାୟଣ, ହେ ଲକ୍ଷ୍ମୀ, ଆପଣ ଉଭୟ ବିଶ୍ୱର ଅଧିପତି ଏବଂ ଏହି ଜଗତର ମୁଖ୍ୟ କାରଣ। ଲକ୍ଷ୍ମୀ ଦେବୀଙ୍କୁ ଜାଣିବା ଅତ୍ୟନ୍ତ କଠିନ, କାରଣ ସେ ଏତେ ଶକ୍ତିଶାଳିନୀ ଯେ ତାଙ୍କର ଶକ୍ତି ଅତିକ୍ରମ କରିବା ଦୁରୁହ। ସେ ଏହି ଜଡ଼ ଜଗତର ବହିରଙ୍ଗ ଶକ୍ତି ରୂପେ ପ୍ରତିନିଧିତ୍ୱ କରିଲେ ବି ପ୍ରକୃତ ପକ୍ଷେ ସେ ସର୍ବଦା ହିଁ ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି। ହେ ଭଗବାନ, ଆପଣ ପ୍ରକୃତିର ଅଧୀଶ୍ୱର, ତେଣୁ ଆପଣ ହିଁ ସାକ୍ଷାତ ପରମ ପୁରୁଷ। ଆପଣ ଯଜ୍ଞମୂର୍ତ୍ତି, ଚିନ୍ମୟ କାର୍ଯ୍ୟକଳାପର ପ୍ରତିମୂର୍ତ୍ତି। ଲକ୍ଷ୍ମୀଦେବୀ ଆପଣଙ୍କର ଉପାସନାର ଆଦି ରୂପ, କିନ୍ତୁ ଆପଣ ସମସ୍ତ ଯଜ୍ଞର ଭୋକ୍ତା। ଏଇ ଲକ୍ଷ୍ମୀଦେବୀ ସମସ୍ତ ଚିନ୍ମୟ ଗୁଣର ଉତ୍ସ, ଆଉ ଆପଣ ଗୁଣର ପ୍ରକାଶ ଏବଂ ଭୋକ୍ତା। ପ୍ରକୃତ ପକ୍ଷେ ଆପଣ ସବୁକିଛିର ପରମ ଭୋକ୍ତା। ଆପଣ ହିଁ ସମସ୍ତ ଜୀବର ପରମାତ୍ମା ଏବଂ ଲକ୍ଷ୍ମୀଦେବୀ ତାଙ୍କର ଶରୀର, ଇନ୍ଦ୍ରିୟ ଏବଂ ମନରୂପା। ସେ ନାମ ଓ ରୂପଯୁକ୍ତା ଏବଂ ଆପଣ ସେଇ ନାମ ଏବଂ ରୂପର ଆଶ୍ରୟ ଓ ସେମାନଙ୍କର ପ୍ରକାଶର କାରଣ। ପଟପଟ ବାଇ ଶ୍ରୀଲ ପ୍ରଭୁପାଦ ଇନ୍ ଇଂଲିଶ। ମାଧ୍ୱାଚାର୍ଯ୍ୟ, ଦି ଆଚାର୍ଯ୍ୟ ଅଫ୍ ତତ୍ତ୍ୱବାଦୀ, ହାଜ୍ ଡେସ୍କ୍ରାଇବ୍ ଦିସ୍ ଭର୍ସ ଇନ୍ ଫଲୋଇଂ ୱେଜ୍। ବିଷ୍ଣୁ ଇଜ୍ ଡେସ୍କ୍ରାଇବ୍ ଆଜ୍ ଯଜ୍ଞ ପର୍ସନିଫାଏଡ୍ ଆଣ୍ଡ ମଦର ଲକ୍ଷ୍ମୀ ଇଜ୍ ଡେସ୍କ୍ରାଇବ୍ ଆଜ୍ ସ୍ପିରିଚୁଆଲ୍ ଆକ୍ଟିଭିଟିଜ୍ ଆଣ୍ଡ ଦି ଅରିଜିନାଲ୍ ଫର୍ମ ଅଫ୍ ୱର୍ସିପ୍। ଇନ୍ଫ୍ୟାକ୍ଟ ଦେ ରିପ୍ରେଜେଣ୍ଟ ସ୍ପିରିଚୁଆଲ୍ ଆକ୍ଟିଭିଟିଜ୍ ଆଣ୍ଡ ଦି ସୁପର୍ ସୋଲ୍ ଅଫ୍ ଅଲ୍ ଯଜ୍ଞ। ଲର୍ଡ ବିଷ୍ଣୁ ଇଜ୍ ଦି ସୁପର୍ ସୋଲ୍ ଇଭିନ୍ ଅଫ୍ ଲକ୍ଷ୍ମୀ ଦେବୀ, ବଟ୍ ନୋ ୱାନ୍ କ୍ୟାନ୍ ବି ଦି ସୁପ୍ରିମ୍ ସୋଲ୍ ଅଫ୍ ଲର୍ଡ ବିଷ୍ଣୁ, ଫର୍ ଲର୍ଡ ବିଷ୍ଣୁ ହିମସେଲ୍ଫ ଇଜ୍ ଦି ସ୍ପିରିଚୁଆଲ୍ ସୁପର୍ ସୋଲ୍ ଅଫ୍ ଏଭ୍ରିୱାନ୍। ଆକର୍ଡିଂ ଟୁ ମାଧ୍ୱାଚାର୍ଯ୍ୟ, ଦେର୍ ଆର୍ ଟୁ ତତ୍ତ୍ୱସ୍ ଅର୍ ଫ୍ୟାକ୍ଟର୍ସ, ୱାନ୍ ଇଜ୍ ଇଣ୍ଡିପେଣ୍ଡେଣ୍ଟ ଆଣ୍ଡ ଦି ଅଦର୍ ଇଜ୍ ଡିପେଣ୍ଡେଣ୍ଟ। ଦି ଫାର୍ଷ୍ଟ ତତ୍ତ୍ୱ ଇଜ୍ ଦି ସୁପ୍ରିମ୍ ଲର୍ଡ ବିଷ୍ଣୁ ଆଣ୍ଡ ଦି ସେକେଣ୍ଡ ଇଜ୍ ଦି ଜୀବ ତତ୍ତ୍ୱ। ଲକ୍ଷ୍ମୀ ଦେବୀ ବିଙ୍ଗ ଡିପେଣ୍ଡେଣ୍ଟ ଅନ୍ ଦି ବ୍ଲଡ୍ ଅନ୍ ଲର୍ଡ ବିଷ୍ଣୁ ଇଜ୍ ସମଟାଇମ୍ସ କାଉଣ୍ଟେଡ୍ ଆମଙ୍ଗ ଦି ଜୀବସ୍। ଦି ଗୌଡ଼ିୟ ବୈଷ୍ଣବ ହାଉଏଭର୍ ଡେସ୍କ୍ରାଇବ୍ ଲକ୍ଷ୍ମୀ ଦେବୀ ଇନ୍ ଆକର୍ଡେନ୍ସ ୱିଥ୍ ଦି ଫଲୋଇଂ ଟୁ ଭର୍ସେସ୍ ଫ୍ରମ୍ ଦି ପ୍ରମେୟ ରତ୍ନାବଳୀୟ ବଳଦେବ ବିଦ୍ୟାଭୂଷଣ। ଦି ଫାର୍ଷ୍ଟ ବର୍ସ ଇଜ୍ ଏ କୋଟେସନ୍ ଫ୍ରମ୍ ବିଷ୍ଣୁ ପୁରାଣ। ନିତୈବ ସା ଜଗନ୍ମାତା ବିଷ୍ଣୁ ଶ୍ରୀରଣ ପାଇନୀ ଯଥା ସର୍ବଗତ ବିଷ୍ଣୁ ତଥୈ ବ୍ୟୟଂ ବିଜୋତ୍ତମ ବିଷ୍ଣୁ ଶିହୁ ଶକ୍ତ ୟସ୍ତିସ୍ତ୍ର ସ୍ରଷ୍ଟାସୁ ଯା କୀର୍ତ୍ତି ତା ପରା ଶୈବ ଶିସ୍ତ ଦଧି ନେତି ପ୍ରାହ ଶିଷ୍ୟାନ୍ ପ୍ରଭୁର ମହାନ୍। ଓ ବେଷ୍ଟ ଅଫ୍ ଦି ବ୍ରାହ୍ମଣ, ଲକ୍ଷ୍ମୀଜୀ ଇଜ୍ ଦି କନଷ୍ଟାଣ୍ଟ କମ୍ପାନିଅନ୍ ଅଫ୍ ଦି ସୁପ୍ରିମ୍ ପର୍ସନାଲିଟି ଅଫ୍ ଗଡ୍ ହେଡ୍ ବିଷ୍ଣୁ ଆଣ୍ଡ ଦେୟାରଫୋର୍ ସି ଇଜ୍ କଲ୍ଡ ଅନ୍ନପାଇନୀ। ସି ଇଜ୍ ଦି ମଦର୍ ଅଫ୍ ଅଲ୍ କ୍ରିଏସନ୍ ଆଣ୍ଡ ଲର୍ଡ ବିଷ୍ଣୁ ଇଜ୍ ଅଲ୍ ପରଭେଡ଼ିଂ ହି ସ୍ପିରିଚୁଆଲ୍ ପୋଟେନ୍ସି। ମଦର୍ ଲକ୍ଷ୍ମୀ ଇଜ୍ ଅଲ୍ସୋ ଅଲ୍ ପରଭେଡ଼ିଂ। ଲର୍ଡ ବିଷ୍ଣୁ ହାଜ୍ ଥ୍ରୀ ପ୍ରିନ୍ସିପାଲ୍ ପୋଟେନ୍ସିସ୍, ଇଣ୍ଟର୍ନାଲ୍, ଏକ୍ସଟର୍ନାଲ୍ ଆଣ୍ଡ ମାର୍ଜିନାଲ୍। ଶ୍ରୀ ଚୈତନ୍ୟ ମହାପ୍ରଭୁ ହାଜ୍ ଆକ୍ସେପ୍ଟେଡ୍ ପରାଶକ୍ତି, ଦି ସ୍ପିରିଚୁଆଲ୍ ଏନର୍ଜି ଅଫ୍ ଦି ଲର୍ଡ ହାଜ୍ ବିଙ୍ଗ ଆଇଡେଣ୍ଟିକାଲ୍ ୱିଥ୍ ଦି ଲର୍ଡ, ଦସ୍ ସି ଇଜ୍ ଅଲ୍ସୋ ଇନ୍କ୍ଲୁଡେଡ୍ ଇନ୍ ଦି ଇଣ୍ଡିପେଣ୍ଡେଣ୍ଟ ବିଷ୍ଣୁ ତତ୍ତ୍ୱ। ଇନ୍ ଦି କାନ୍ତିମାଳା କମେଣ୍ଟ୍ରି ଅନ୍ ଦି ପ୍ରମେୟ ରତ୍ନାବଳୀ ଦେର୍ ଇଜ୍ ଦିସ୍ ଷ୍ଟେଟମେଣ୍ଟ। ନ
ननु कुचित नित्य मुक्त जीवतं लक्ष्म्याः स्वीकृतं तत्राह प्राहेति नित्यै व्यति पदै सर्वव्याप्ति कथनेन पराकाष्ठेत्यादि पद्य द्वे शुद्धः पित्युक्ताः च महाप्रभुना महाप्रभुना सुशिष्यान् प्रतिलक्ष्म्या भगवत् द्वैतमुपदृष्टं कुचित् यतस्यास्तु द्वैतमुक्तं ततु तदा विष्ट नित्यं मुक्त जीवमादाय संगतमस्तु। ऑल्दो सम अथॉरिटेटिव वैष्णव डिसिप्लिन सक्सेस काउंट द गॉडेस ऑफ फॉर्च्यून अमंग द एवर लिबरेटेड लिविंग एंटिटी नित्य मुक्त जीव इन वैकुंठ बट श्री चैतन्य महाप्रभु हाउएवर In accordance with the statement of Vishnu Purana, has described Lakshmi as being independent, has been identical with Vishnu Tattva, means included in Vishnu Tattva. The correct conclusion is that the description of Lakshmi as being different from Vishnu as stated when an eternally liberated living entity is imbued with the quality of Lakshmi. They do not pertain to Mother Lakshmi, the eternal consort of Lord Vishnu, who is included in Vishnu Tattva and therefore Vishnu Tattva. Bhavathara, Odiya Anubhav. Tattvabadhinananga madhyare Acharya Srila Madhvacharya ehi shlokara bananakari kaichanti विष्णुंकु यज्ञ रूप स्वरूप बोली वर्णना करा जाय अछि एवं लक्ष्मीदेवी को चिन्मय कार्यकलाप एवं उपासना स्वरूपिणी बोली वर्णना करा जाय अछि। प्रकृत पक्षे से माने यज्ञ स्वरूप बा आध्यात्मिक क्रिया ओ उपासना स्वरूप से माने यज्ञ क्रिया ओ उपासनार अंतर्जामी बा अंतर्जामिनी श्री विष्णु लक्ष्मीदेवींकर मध्य अंतर्जामी किंतु विष्णुंकर अंतर्जामी कहीं नुहंती से होचंती सर्वांतर्जामी। श्री माध्वाचार्य मतरे दुईटी तत्व रही स्वतंत्र एवं परतंत्र से मध्यरे प्रथमटी परमेश्वर विष्णु और द्वितीयटी जीवतंत्र लक्ष्मीदेवी विष्णुंकर परतंत्र बोली केबे केबे तांकु भी जीव मध्यरे गणना करा जाए किंतु गौड़ीय वैष्णव मतरे लक्ष्मीदेवी को श्री बलदेव विद्याभूषण प्रमेय रत्नावली निम्नलिखित दुईट श्लोक अनुसार वर्णना करा जाए। प्रथम श्लोकटी विष्णु पुराण रु उद्धृत होई नितैव सा जगन्माता विष्णु श्रीरण पाइनी यथा सर्ग गतो विष्णु तथे व्ययम दिव्योतम विष्णु शिव सक्त यस्ति स्तासु जा कीर्तिता परा शैव श्रीस्त दही नेति प्राह शिष्यान प्रभु महान हे द्विजश्रेष्ठ। लक्ष्मीदेवी भगवान विष्णुंकर नित्य संगिनी तेणु तांकु कहा जाए अन्न पाइनी से जगतर माता। विष्णु जेपरि सर्वव्यापी ତାଙ୍କର ଚିନ୍ମୟ ଶକ୍ତି ଲକ୍ଷ୍ମୀଦେବୀ ମଧ୍ୟ ସେହିପରି ସର୍ବବ୍ୟାପିନୀ। ଶ୍ରୀ ବିଷ୍ଣୁଙ୍କର ତିନୋଟି ପ୍ରଧାନ ଶକ୍ତି ହେଉଛନ୍ତି ଅନ୍ତରଙ୍ଗା ବହିରଙ୍ଗା ଏବଂ ତଟସ୍ଥା। ଶ୍ରୀ ଚୈତନ୍ୟ ମହାପ୍ରଭୁ ଭଗବାନଙ୍କର ସେହି ପରାଶକ୍ତି ଲକ୍ଷ୍ମୀଦେବୀଙ୍କୁ ସର୍ବଶକ୍ତିମାନ ଭଗବାନଙ୍କ ଠାରୁ ଅଭିନ୍ନ ବୋଲି ସ୍ୱୀକାର କରିଛନ୍ତି ତେଣୁ ସେ ମଧ୍ୟ ଅର୍ଥାତ୍ ଲକ୍ଷ୍ମୀଦେବୀ ମଧ୍ୟ ବିଷ୍ଣୁ ତତ୍ତ୍ୱର ଅନ୍ତର୍ଗତ। ପ୍ରମେୟ ରତ୍ନାବଳୀର କାନ୍ତିମାଳା ଟିକାରେ ଏହି ଶ୍ଲୋକର ଅର୍ଥ ଏହିଭାବେ ବିସ୍ତୃତ ହୋଇଛି ନନୁ କ୍ୱଚିତ୍ ତୀର୍ଥମୁକ୍ତ ନିତ୍ୟ ମୁକ୍ତ ଜୀବତ୍ୱଂ ଲକ୍ଷ୍ମ୍ୟାଃ ସ୍ୱୀକୃତଂ ତତ୍ରାହ ପ୍ରାହେତି ନିତୈବତି ପଦେ ସର୍ବବ୍ୟାପ୍ତି କଥେନେନ କଳାକାଷ୍ଠେତ୍ୟାଦି ପଦ୍ୟଦ୍ୱୟେ ଶୁଦ୍ଧଃ ପିତୃକ୍ତାଚ ମହାପ୍ରଭୁନା ସୁଶିଷ୍ୟାନ୍ ପ୍ରତି ଲକ୍ଷ୍ମ୍ୟା ଭଗବତ୍ ଦ୍ୱୈତ ମୁପଦିଷ୍ଟମ୍ କୋଚିତ୍ ଯତଃ ସ୍ୟାସ୍ତୁ ଦ୍ୱୈତ ମୁକ୍ତଂ ତତୁ ତଦା
বিষ্ট নিত্যমুক্ত জীবমাদায় সঙ্গতমস্তু। অর্থাৎ যদি বা কোনসি কোনসি বৈষ্ণব সম্প্রদায়ে লক্ষ্মীদেবীকে বৈকুণ্ঠর নিত্যমুক্ত জীব বলে গণনা করা যাই, কিন্তু শ্রী চৈতন্য মহাপ্রভু বিষ্ণু পুরাণর বাক্য অনুসারে লক্ষ্মীদেবীকে বিষ্ণু তত্ত্বঙ্ক ঠারু অভিন্ন বলে বর্ণনা করেছেন। তেবে কোনসি কোনসি বৈষ্ণব পরম্পরা মতরে লক্ষ্মীদেবীকে বিষ্ণু ঠারু ভিন্ন বলে বর্ণনা করা যাচ্ছে, তাহা লক্ষ্মীদেবীকর গুণাবলীরে আবিষ্ট নিত্যমুক্ত জীবর ক্ষেত্রে কুহযাই। ভগবান শ্রী বিষ্ণুঙ্ক নিত্য সহচারী লক্ষ্মীদেবীঙ্ সম্পর্কে নুহে। শ্রীমদ্ ভাগবতম ষষ্ঠ স্কন্ধ উনদশ অধ্যায়ের যে শ্লোকত্র আজ পাঠ কে শ্লোক চতুষ্ঠ দশম একাদশ দ্বাদশ এবং ত্রয়োদশ এ পাঠ কে এই শ্লোকরে শ্লোক মানক জরিয়ে ভক্ত মহারাজ পরীক্ষিতঙ্কর প্রশ্নর উত্তর দেওয়া যাই পরমহংস শিরোমণি অন্যতম ভক্ত মহাজ সুখদেব গোস্বামী এ পুংস বন এই যে কোণ কি বর্ণ হ্যাঁ পুংসবন পুংসবন ব্রত যাহা অদিতি কশ্যপঙ্কর পত্নী অদিতি যে ব্রত নিষ্ঠার সহ পালন করে সেই ব্রতর মহিমা বিষয়ে কয়া যাই এই শ্লোক চতুষ্টরে অধিক কিছু বর্ণনা করছেন। কারণ এ ব্রত মাধ্যমে কাহকু উপাসনা করা যায় না লক্ষ্মীনারায়ণ, সে লক্ষ্মীনারায়ণ উপাসনার মাহাত্ম্য এবং ব্রতর মাহাত্ম্য বিষয়ে বর্ণনা করা যাই আজ এ শ্লোক চতুষ্ট মাধ্যমে এই কথা কুচার। সে প্রথমে কোণ কুচার না ভক্তি বিনম্র চিতরে ভূমিরে দণ্ডবত প্রণাম করি দশবার সেই মন্ত্র জপ করা হব। কেউ মন্ত্র জপ করে হব গতকাল কুহাইছিল হ্যাঁ হ্যাঁ গতকাল কুহাইছিল ওম নম ভগবতে মহাপুরুষায় মহাবিভূতি পতয়ে স্বাহেতি হ্যাঁ এই এটি কাছে ওম নম ভগবতে মানে ভগবান সে কোণ মহাবিভূতি পতে মানে লক্ষ্মীদেব হচ্ছেন সবুকিছির বিভূতি মানে ঐশ্বর্য তাঁকর পতি সমস্ত ঐশ্বর্য ধারিণী মহালক্ষ্মীকর যে পতি পূর্ণ পরমপতি সেই ভগবান লক্ষ্মীপতি রূপরে হ্যাঁ আরাধনা করা হব শ্লোক সেপা আবৃত্তি করা হব ওম নম ভগবতে মহাপুরুষায় তাহলে পুরুষ কী পুরুষ কে না যে ভোক্তা পুনি পুরুষ কে না যে সমস্ত নিয়ন্ত্রণকারী যাঙ্ক উপরে সমস্ত নির্ভরশীল হ্যাঁ নারী কুযায় বিনাশ্রয় নবর্তন্তি কবিতা বনিতা লতা কিন্তু পুরুষ স্বনির্ভরশীল আশ্রয় দেব তেণুকরি পুরুষ হচ্ছে যে যে ভোক্তা তেণুকরি এটি লক্ষ্মীদেবীকে বর্ণনা করা হয়েছে সমস্ত বিভূতি স্বরূপা বিভূতি স্বরূপিণী বিভূতি কে সমস্ত ঐশ্বর্য অনন্ত কোটি ঐশ্বর্য সমূহ এবং সে ঐশ্বর্য সমূহর ঐশ্বর্য হ্যাঁ সমস্ত ঐশ্বর্য সম্পন্ন লক্ষ্মীদেবীকর পূর্ণ পরমপতি হচ্ছেন ভগবান শ্রী বিষ্ণু বা নারায়ণ সেপাই তাঁকু এই শ্লোক ওম নম ভগবতে মহাপুরুষা মহাবিভূতি পতয়ে স্বাই এটি কে এই যে উপরোক্ত মন্ত্র কথা কহিলে এটি কৌছেন শুকদেব গোস্বামী পরিচিত শুকদেব গোস্বামী পরিচিত মহারাজ যে ভক্তি বিনম্র চিতরে ভূমিরে দণ্ডবত প্রণাম করি দশবার সেই মন্ত্র জপ করে আর অর্থ কম খালি দণ্ডবত করে চলব না রে বাবা কেন সে তো ভাব বিনোদিয়া হরি ভাবক নিকট অভাবক দূর হ্যাঁ তা না হচ্ছে ভাবগ্রাহী মনুষ্য জন্মর দুর্লভতা সম্বন্ধে কুয়াছে মনুষ্য দেহে এই লাভ যেবে গোবিন্দে হয় ভাব তোমার প্রবচন শ্রবণ প্রবচন কীর্তন শাস্ত্রাধ্যয়ন
ନାମ ଜପ ସବୁକିଛିର ଲକ୍ଷ୍ୟ ହେଉଛି ଭଗବାନଙ୍କ ପାଖରେ ଭକ୍ତିଭାବ ପ୍ରେମମୟୀ ଭକ୍ତିଭାବରେ ତାଙ୍କ ସେବାରେ ବିନିଯୁକ୍ତ ହେବ। ସେଥିପାଇଁ ଖାଲି ଦଣ୍ଡବତରେ କାଳିଆରେ ତତେ ମାଗୁନାହିଁ, କିଛି ମାଗୁଛି ଶରଦା ବାଲିରୁ ଉଠୁଛି। ଇଆଡ଼େ ହୃଦୟରେ ଭର୍ତ୍ତି ହେଇଥିବ କାଳିଆରେ ପ୍ରମୋସନ୍ଟା ହେଇଯିବ ନା, ମୁଁ ଏଠି 108 ବ୍ରାହ୍ମଣଙ୍କୁ ବୈଷ୍ଣବଙ୍କୁ ପ୍ରସାଦ ଦେବି, ତୋ ପାଖରେ 108 ନଡ଼ିଆ ଭାଙ୍ଗିବି। କାଳିଆଟା ଅତି ଗରିବ ଲୋକଟା, 108 ନଡ଼ିଆ ସେ ଦେଖିନି ଭାଙ୍ଗିବ ଯେ ସେଇଟା ନାହିଁ। ସେ କହୁଛନ୍ତି ଭକ୍ତି ବିନମ୍ର ଚିତ୍ତରେ, ଅର୍ଥାତ୍ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ସରେଣ୍ଡର, ପୁରା ଶୁଦ୍ଧ ଚିତ୍ତ, ସମର୍ପିତ ପ୍ରାଣ, ସମର୍ପିତ ଚିତ୍ତରେ ଭକ୍ତି ବିନମ୍ରେ, ଭକ୍ତି ବିନମ୍ର ଚିତ୍ତରେ ଭୂମିରେ ଦଣ୍ଡବତ ପ୍ରଣାମ କରିବ, ଭୂମିରେ ଦଣ୍ଡବତ ପ୍ରଣାମ କରିବ। ଆର ତାପରେ ଯୋଗଶାସ୍ତ୍ରରେ ସବୁ ବର୍ଣ୍ଣନା କରାଯାଇଛି। ଭଗବାନଙ୍କର ଯେତେ ସବୁ ଲୀଳା ହୁଏ ତାକୁ କୁହାଯାଏ ଭୌମ ଲୀଳା। ଭୌମ ଲୀଳା କାହିଁକି କୁହାଯାଏ ନା, ଭୂମି ଉପରେ ଲୀଳା ହୋଇଥାଏ। ଏଇ ଯେ ପୃଥିବୀ ଭୂମି, ଏହାକୁ କୁହାଯାଏ ଭୌମ ଲୀଳା। ଆମେ ଯେଉଁ ଶରୀର ପାଇଛୁ ଆକୁ କୁହାଯାଏ ଭୌମ ସ୍ୱର ବା ପାର୍ଥିବ ଶରୀର। ପାର୍ଥିବ ସ୍ୱର କହିଲେ ପୃଥିବୀ ବା ଭୂମି, ମାଟି ଏଇରେ ଅଛୁ ତ ଶୋଉଛୁ, ପଚାରି ପ୍ରଶ୍ନ ମୁଁ କ'ଣ ପଚାରୁଛି, ମାଟିର ଶରୀର ପାର୍ଥିବ ଶରୀର ଭୌମ ଶରୀର। ଯେତେବେଳେ ଆତ୍ମା ଏ ସ୍ଥିତିରେ ଥାଏ ସେତେବେଳେ ବିଭୁ ପଦାରବିନ୍ଦରେ ବା ଭଗବତ ପଦାରବିନ୍ଦରେ ଯେତେବେଳେ ନିଜକୁ ସମ୍ପୂର୍ଣ୍ଣ ସମର୍ପି ଦିଏ ତା'ର ବାହ୍ୟ ପ୍ରକାଶ ହେଉଛି ସେ ଶାସ୍ତାଙ୍କ ଦଣ୍ଡବତ ନାମକରେ ଭୂମି। ତା'ମାନେ ତା'ର ଶରୀର ମନ ଏବଂ ଆତ୍ମାକୁ ସେ ଅର୍ପଣ କରେ ବିଭୁ ପଦାରବିନ୍ଦରେ। କିନ୍ତୁ ଆମେ ଯାହା କହିଲେ ସେଇ ଭାବରେ ଭାବିତ ହେଇକି ଦଣ୍ଡବତ କରିବାକୁ ପଡ଼ିବ। ଖାଲି ଦଣ୍ଡବତ ପ୍ରଣାମ କରିଦେବ ତେବେ କାଳିଆରେ କିଛି ମାଗୁନାହିଁ, ତତେ ମାଗୁଛି ଶରଦା ବାଲିରୁ ମୁଠେ ନା କଥା, ମୁଠେ କାହିଁ ତୁମେ ଦୁଇ ଟ୍ରକ୍ ଏବେ ମାଗ, ଅଭାବ କିନ୍ତୁ ଉପଯୁକ୍ତ ଭାବରେ ଭାବିତ ହେଇ ମାଗିବାକୁ ପଡ଼ିବ। ଏଠି ସୁଖଦେବ ଗୋସ୍ୱାମୀ ସେଇ କଥା କହୁଛନ୍ତି, ଇଏ ଏଭଳି ବ୍ରତ କଲା ଦୀତିଙ୍କର କାହିଁ ପରିବର୍ତ୍ତନ ହେବ ସ୍ୱାଭାବିକ। ତେଣୁକରି ଭକ୍ତି ବିନମ୍ର ଚିତ୍ତରେ ଭୂମିରେ ଦଣ୍ଡ ପ୍ରଣାମ କରି ଦଶବାର ସେଇ ମନ୍ତ୍ରଟି ଜପ କରିବ। ପ୍ରଥମେ ସେଇ ମନ୍ତ୍ରରେ 12 ଥର ଆହୁତି ଦେଇଥିବ, ଗତକାଲି କରାହେଇଥିଲା କ୍ଲାସ୍ରେ ତୁମମାନେ ସେ 12 ଥର ଆହୁତି ଦେଇଥିବ, ବର୍ତ୍ତମାନ 10 ଥର ସେ ଭୂମିରେ ଦଣ୍ଡ ପ୍ରଣାମ କରି 10 ଥର ସେଇ ମନ୍ତ୍ର ଜପ କରିବ। ଓ ମନ୍ତ୍ର ଓଂ ନମୋ ଭଗବତେ ମହାପୁରୁଷାୟ ମହାବିଭୂତି ପତୟେ ସ୍ୱାହେତି। ତାପରେ ନିମ୍ନଲିଖିତ ସ୍ତୋତ୍ରଟି ପାଠ କରିବ, ଏଇଟା ଭକ୍ତି ସହକାରେ ଶୁଦ୍ଧ ଚିତ୍ତରେ ସମର୍ପିତ ପ୍ରାଣ ନେଇ ସମର୍ପିତ ଆତ୍ମା ନେଇ କିରେ ଭକ୍ତି ସଚ୍ୟୁତ ଶୌଚୁ ବାରବାର ପଚାରି ଦେଉଛୁ କ'ଣ କହିଲି ନେଇକି କହିସାରିଲା ପରେ ତାପରେ ନିମ୍ନଲିଖିତ ସ୍ତୋତ୍ରଟି ପାଠ କରିବ। କେଉଁ ଶ୍ଳୋକଟି ନା ସେ କଥା କହିଲେ ଯୁବାନ୍ତ ବିଶ୍ୱସ୍ତ ତାର ଅନୁବାଦନ କରିଦେଉଛି, ହେ ନାରାୟଣ ହେ ଲକ୍ଷ୍ମୀ ଆପଣ ଉଭୟ ବିଶ୍ୱର ଅଧିପତି ଏବଂ ଏଇ ଜଗତର ମୁଖ୍ୟ କାରଣ। ଲକ୍ଷ୍ମୀ ଦେବୀଙ୍କୁ ଜାଣିବା ଅତ୍ୟନ୍ତ କଠିନ, କାରଣ ସେ ଅତି ଏତେ ଶକ୍ତିଶାଳିନୀ ଯେ ତାଙ୍କର ଶକ୍ତି ଅତିକ୍ରମ କରିବା ଦୁରୂହ। ସେ ଏହି ଜଡ଼ ଜଗତର ବହିରଙ୍ଗ ଶକ୍ତି ରୂପେ ପ୍ରତିନିଧିତ୍ୱ କରିଲେ ବି ପ୍ରକୃତ ପକ୍ଷେ ସେ ସର୍ବଦା ହିଁ ଭଗବାନଙ୍କର ଅନ୍ତରଙ୍ଗ ଶକ୍ତି। ଏଇଟା ହେଉଛି ଏହି ସ୍ତୋତ୍ରଟି ଆବୃତ୍ତି କରିବ, କ'ଣ ନା ହେ ନାରାୟଣ, ହେଟା ବଡ଼ ଆନ୍ତରିକ ଶବ୍ଦ, ହେ ପ୍ରଭୁ ହେ ପରମେଶ୍ୱର ହେ ନାରାୟଣ। ହେ ହା ଏଗୁଡ଼ା ସବୁ ଗୁରୁତ୍ୱପୂର୍ଣ୍ଣ ଶବ୍ଦ, ହା କୃଷ୍ଣ ବୋଲି ଯାଉ ଯିବ ସେଇଭଳିଆ ହେ ହେ ପ୍ରଭୁ ହେ ନାରାୟଣ। କିନ୍ତୁ ହେଟା ତୁମେ କେଉଁ ଭାବରେ ଭାବିତ ଡାକୁଛ, ହେ ଜଗଦୀଶ୍ୱର ତମ ଶ୍ରୀଚରଣାର ବିନ୍ଦୁ ନିଜକୁ ସମର୍ପି ହେଉଛି, ପ୍ରଭୁ ହେ ଲକ୍ଷ୍ମୀ ଦେବୀ ମୋତେ କୃପା କରନ୍ତୁ, ମୁଁ ଆପଣଙ୍କ ଶ୍ରୀଚରଣାର ବିନ୍ଦରେ ଏବଂ
ଜଗଦୀଶ୍ୱର ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ ଶ୍ରୀ ନାରାୟଣଙ୍କ ଚରଣବିନ୍ଦୁରେ ନିଜକୁ ସମର୍ପି ଦିଏ। ଆପଣଙ୍କର ନିତ୍ୟ ପ୍ରୀତିବର୍ଦ୍ଧନକାରୀ ସେବାରେ ମୁଁ ନିୟୋଜିତ ହୁଏ। ଏ ଭାବରେ ଭାବିତ ଜଣେ ହେ ଶବ୍ଦ ବ୍ୟବହାର କରିପାରିବ। ଆଉ ଜଣେ ଭୌତିକ ଜଡ଼ ଭାବରେ ଭାବିଥାଇକି ମଧ୍ୟ ଏହି ଶବ୍ଦ ବ୍ୟବହାର କରିପାରିବ। କେଉଁ ଭାବରେ ତୁମେ କହୁଛ ସେଇଟା କି? ତୁମେ କେବେ ପୃଥିବୀ ଟୁର୍ କରିବ, ଦେଖିବ ଆମେରିକା ଫାମେରିକା ଯିବ, ସେ ତ ସମସ୍ତେ କାର କାର ନହେଲେ ସେ ତାଙ୍କର ହେଇପାରିବନି। ଆମେରିକା ଗୋଟେ ଦେଶ, ପୃଥିବୀରେ ଯେତେ ତେଲ ଅଛି 40% ତେଲ ତା ଦେଶରେ ସିଏ କିନ୍ତୁ ଠୋପାଡ଼ି ଛୁଇଁନି। ଅବଶିଷ୍ଟ ପୃଥିବୀରେ ଯେତେ ତେଲ ଅଛି ତା'ର 65% କେବଳ ସେ ଗୋଟିଏ ଦେଶ ଶକ୍ତି ବଳ ଅଛି ନାଣି ସବୁ କ'ଣ, ଆଉ 35% ପୁରା ଇଣ୍ଡିଆ ଚାଇନା ରଷିଆ ୟୁରୋପ ଫ୍ୟୁରୋପ ସବୁ ଯାଏ ସେଠି ଘରେ ଘରେ କାର ସମସ୍ତଙ୍କର। ସେଠି ତୁମେ ବୁଲିବ କାର ଯେତେ ତୁମେ ସେ ରାସ୍ତାଘାଟ ପାଇବନି, ଯଦି ତୁମେ ନୂଆ ଯାଉଛ ହଜିଯିବ, କାରଣ ତାଙ୍କ ତୁମେ ତ ମ୍ୟାପ୍ ଦେଖି ସବୁ ରଖିବ ସେ ଇଏ ରହିବାକୁ ପଡ଼ିବ। ସେଠି ଯେଉଁ ଏ ଶବ୍ଦଟା ଟିକେ ଟିକେ ବ୍ୟବହାର କରେ। ମୋର ଗୋଟେ ଗୁରୁ ଭାଇ ଅଛି ରଘୁନାଥ ଭଟ୍ଟପ୍ରଭୁ, ସେଠି ତ ପୁରୁଷ ସ୍ତ୍ରୀ ପୁଅ ଝିଅ ସମସ୍ତେ କାର ଚଲାନ୍ତି। ସେ କାର ଚଲେଇକି ଗୋଟେ ଝିଅ ପ୍ରାଟ କାର କହିଲା ହେଇ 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 ହେ ନା ହାଉ ଡୁ ଆଇ ଗୋ ଟୁ ଦିସ୍ ନା ଓ ତାପରେ ଏମିତି ଆସ ମୁଁ ପଛେ ସେ ଦେଖେଇଲା ଶିଶୁଟି ତା ପଛେ ଚାଲିଲା ଶିଶୁଟା ଆଉ ଗୋଟେ ଇଏ ଗୋଟେ ଜଗନ୍ନାଥ ଭଟ୍ଟ ଆଉ ଗୋଟେ ଗଳିରେ ପଶିଗଲା ଶିଶୁଟି କହୁଛି ହେଇ ହେଇ ସେ ଝିଅଟା କହୁଛି ହେଇ ହେଇ ମାନେ ସେ ଦେଖେଇଦେଲା ଏଇଟା ଯେ ମ୍ୟାପ୍ଟା ହେଉଛି ଏମିତି ଏପଟେ ଯା ସେପଟେ ଯାଏ ହଉ ଥ୍ୟାଙ୍କ ୟୁ ହରେ ହରେ କୃଷ୍ଣ ବୁଝିଗଲା। ତାପରେ ତାଙ୍କ ସେଠି ତୁମେ ହେ ଶବ୍ଦଟା ଏଇ ଭାବରେ ବି ବ୍ୟବହାର କରିପାରିବ। ତେଣୁକରି କେଉଁ ଭାବରେ ତୁମେ ହେ ଶବ୍ଦଟି ବ୍ୟବହାର କରୁଛ ସେଇଟା ଗୁରୁତ୍ୱପୂର୍ଣ୍ଣ। ଏଠି ସେଇଥିପାଇଁ ଶୁକଦେବ ଗୋସ୍ୱାମୀ କହିଲେ ଭକ୍ତି ବିନମ୍ର ଚିତ୍ତରେ ମାନେ ଭକ୍ତି ବିନମ୍ର ଭାବରେ ଭୂମିରେ ଦଣ୍ଡବତ ପ୍ରଣାମ କରି 10 ବାର ସେଇ ମନ୍ତ୍ର ଜପ କରିବା କହ। ଆଜି ଭକ୍ତି ବିନମ୍ର ଭାବ ନ କରି ମାନେ କ'ଣ ସେଇଟା ନା ହେ ଭଗବାନ ହେ ନାରାୟଣ ହେ ଲକ୍ଷ୍ମୀ। ଆଉ ଯଦି ଭକ୍ତି ବିନମ୍ର ନକରି ଏମିତି ସେ କହିଲା ହେଇ ସେ ସାଙ୍ଗେ ସାଙ୍ଗେ ମ୍ୟାପ୍ଟା ଦେଖେଇଲା ତାଙ୍କର ଇଲେକ୍ଟ୍ରୋନିକ୍ ଅଛି ମ୍ୟାପ୍ ଦେଖେଇଲା ହିଁ ଇସୁଟା ଆଉ ଗୋଟେ ବେଳେ ପଶିଲା ସେ ଝିଅଟା ସେଠୁ କହୁଛି ହେ ତେଣୁକରି ହେଟା ତୁମେ କେଉଁ ଭାବରେ ବ୍ୟବହାର କରୁଛ ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଠି ରୂପ ଏ ସୁଖଦେବ ଗୋସ୍ୱାମୀ କହୁଛନ୍ତି ଭକ୍ତି ବିନମ୍ର ଭାବରେ ଭକ୍ତି ବିନମ୍ର ଚିତ୍ତରେ ଦଣ୍ଡବତ ପ୍ରଣାମ କରି 10 ବାର ସେଇ ମନ୍ତ୍ର ପାଠ କରି ପୁଣି ଏଇଟା କରିବାକୁ ପଡ଼ିବ କ'ଣ ହେ ନାରାୟଣ ହେ ଲକ୍ଷ୍ମୀ। ଏଇଟା ଭକ୍ତି ଭାବ। ଆପଣ ଉଭୟ ବିଶ୍ୱର ଅଧିପତି ଏବଂ ଏଇ ଜଗତର ମୁଖ୍ୟତା ତା କହିବାର ତାତ୍ପର୍ଯ୍ୟ କ'ଣ? ଭଗବାନ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ ମୁଖ ହେଲା ସେ ହେଉଛନ୍ତି ସବୁ କାରଣର ମୂଳ କାରଣ। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦି ରାଜି ଗୋବିନ୍ଦ ସର୍ବକାରଣ କାରଣ ସବୁ କାରଣର ମୁଖ୍ୟ କାରଣ ସିଏ। ଏଠି କିନ୍ତୁ ସେ ଲକ୍ଷ୍ମୀନାରାୟଣଙ୍କୁ ଏ ସ୍ତୋତ୍ର ଜରିଆରେ କହିବାକୁ ପଡ଼ିବ ଆପଣ ହେଉଛନ୍ତି ଏ ଜଗତ ସମୂହର ମୁଖ୍ୟ କାରଣ। ତାହେଲେ କାହା କଥାଟା ଠିକ? ଆରେ କୃଷ୍ଣ ହିଁ ଲକ୍ଷ୍ମୀନାରାୟଣ ଉପରେ ଆସିଛନ୍ତି, ରାଧାକୃଷ୍ଣ ହିଁ ଲକ୍ଷ୍ମୀନାରାୟଣ ଉପରେ ନିଜକୁ ବ୍ୟକ୍ତ କରିଛନ୍ତି। ଏଇଠି ହେଉଛି ତତ୍ତ୍ୱ ଏଥିରେ କୁହାଯାଇଛି। ଗୋଟେ ହେଉଛି ସ୍ୱାଂଶ ବିସ୍ତାର ଅର୍ଥ କ'ଣ? ପ୍ରତ୍ୟକ୍ଷ ଭାବରେ ଭଗବାନ ବିସ୍ତାରିତ କ'ଣ ମାନେ ସର୍ବାନ୍ତର୍ଯ୍ୟାମୀ ଭଗବାନ ସର୍ବାନ୍ତର୍ଯ୍ୟାମୀ ସ୍ୱରୂପରେ ନିଜକୁ ବିସ୍ତାରିତ କରନ୍ତି। ବୁଝିପାରୁଛ କହିବାର ଅର୍ଥ? ସମସ୍ତେ ବୁଝିପାରୁନା, ଆମର ଭୋଟର୍ଟା ବୁଝିପାରୁନଥିବା ବୁଝିପାରୁଛୁ ନ ବୁଝିଲେ ବୁଝୁଛୁ କ'ଣ ବୁଝିଲି କହିଲେ ଏରେ ଭୋଟର ତୋତେ 18 ବର୍ଷ ହେଲାଣି ପରା ଭୋଟର ହେଲୁଣି କହ 18 ଚାଲିଛୁଟି ହଁ କହୁନୁ ତୁ ଭୋଟ ହେଲାଣି କହ କ'ଣ ବୁଝିଲୁ କହ। ଆଉ ଭୋଟ୍ଟା ଦେଲାବେଳେ କ'ଣ ଚିନ୍ତା କରି ଭୋଟ୍ ଦେବୁ? କ୍ୟାସ୍ କେବେ ହାତକୁ ବାଡ଼ାରେ ହାତକୁ ବାଡ଼ିବୁ ମାନେ ପଦ୍ମକୁ ବାଡ଼ା ବାଟକୁ ବୁଝିକି ତ ଦେବୁ ହାତ କହିଲେ କ'ଣ ପଦ୍ମ କହିଲେ କ'ଣ ବୁଝିକି ଦେବୁ ତ ଭୋଟର ହେଲୁଣି କହୁନ କ'ଣ ବୁଝିବୁ। ୟାର ଅର୍ଥ ହେଉଛି
ସ୍ୱାଂସ ବିସ୍ତାର ଏଇଟା ଗୋଟେ ଅର୍ଥ, ମାନେ ଭଗବାନଙ୍କ ପ୍ରତ୍ୟକ୍ଷ ବିସ୍ତାର। ଭଗବାନ ହେଉଛନ୍ତି ସମସ୍ତଙ୍କର ଅନ୍ତର୍ଯ୍ୟାମୀ, ତାଙ୍କର କେହି ଅନ୍ତର୍ଯ୍ୟାମୀ ନାହାନ୍ତି। ସେଇ ଅନ୍ତର୍ଯ୍ୟାମୀ ଭଗବାନ, ଅନ୍ତର୍ଯ୍ୟାମୀ ମାନେ ସମସ୍ତଙ୍କ ଅନ୍ତରେ ଯେବେ ଅନ୍ତର ମାନେ ବୁଝିପାରୁଛୁ ଟି କ'ଣ କହିଲୁ? ହଁ, ଅନ୍ତର ମାନେ ଛାତି ଭିତରେ, ଠିକ୍ ଯାହା ବୁଝୁଛୁ ଠିକ୍, ସେଟା ସତ କଥା। ଛାତି ମାନେ ବୁଝେ କ'ଣ ଠିକ୍ କହିଲୁ, ସେଇ ଠିକ୍ କହିଲୁ, ସତ କଥା। ତେଣୁକରି ସିଏ ହେଉଛନ୍ତି ଏକ, ସିଏ ହେଉଛନ୍ତି ଅନ୍ତର୍ଯ୍ୟାମୀ, ଅନ୍ତର୍ଯ୍ୟାମୀ ଭଗବାନ ତାଙ୍କର ଅନ୍ତର୍ଯ୍ୟାମୀ ସ୍ୱରୂପରେ ବିସ୍ତାରିତ କରନ୍ତି। ଅନ୍ତର୍ଯ୍ୟାମୀ ସ୍ୱରୂପର ମୂଳ ରୂପ ହେଉଛି କୃଷ୍ଣ, ସର୍ବାନ୍ତର୍ଯ୍ୟାମୀ ସେହି କୃଷ୍ଣ, ସେହି ଅନ୍ତର୍ଯ୍ୟାମୀ ଭାବରେ ବିଷ୍ଣୁ ରୂପରେ ନିଜକୁ ବିସ୍ତାରିତ କରନ୍ତି। ଏଇଟା କିପରି ସମ୍ଭବ ହେବ ଆମେ ବଦ୍ଧ ମନରେ ତା ଚିନ୍ତା କରିପାରିବା ନାହିଁ, କାରଣ ଭଗବାନ ଏବଂ ଭଗବାନଙ୍କର ତତ୍ତ୍ୱ, ଭଗବାନଙ୍କର କ୍ରିୟାକଳାପ ଏସବୁ କୁହାଯାଏ ଅଧ୍ୟକ୍ଷ, ମାନେ ତାଙ୍କୁ ଜଡ଼ନ୍ଦ୍ରିୟ ଦ୍ୱାରା ଆମେ ବୁଝିପାରିବା ନାହିଁ। ଅବାଂ ମାନସ ଗୋଚର, ଏ ଜଡ଼ ମନ ବୁଦ୍ଧି ସହକାରେ ଆମେ ବୁଝିପାରିବା ନାହିଁ, ସେଥିପାଇଁ ସ୍ୱତନ୍ତ୍ର କୃପାର ଆବଶ୍ୟକତା ଅଛି। ଭଗବତତ୍ତ୍ୱ ଉପଲବ୍ଧି ହୁଅନ୍ତି ଅନ୍ତରାତ୍ମାରେ, ଅନ୍ତର୍ହୃଦୟରେ, ମନରେ ନୁହେଁ। ମନରେ ତୁମେ ବୁଝିବ, ଅନ୍ତର୍ହୃଦୟରେ ଉପଲବ୍ଧିର ନିକଟବର୍ତ୍ତୀ ହେବ, ଅନ୍ତରାତ୍ମାରେ ଉପଲବ୍ଧି କରିବ ଭଗବତ କୃପା ହେଲେ। ଆଉ ସେଇ ଯେଉଁ ଉପଲବ୍ଧ ସତ୍ୟକୁ ତୁମେ ବାହାରେ ପ୍ରକାଶ କରିପାରିବ ନାହିଁ, କାରଣ ଜଡ଼ୀୟ ଭାଷା ଏପର୍ଯ୍ୟନ୍ତ ହେଇନି। ସଂସ୍କୃତ କେବଳ ସଂସ୍କାରିତ ଭାଷା ଯେଉଁଥିରେ କିଛି ପ୍ରକାଶିତ ହୋଇପାରିବ ସବୁ, ଆଉ ଇଂଲିଶ ବୁଝା ଏସବୁରେ ଏଇ ଦିବ୍ୟ କଥା ପ୍ରକାଶ ହୋଇପାରିବ ନାହିଁ। ତେବେ କହିବାର ତାତ୍ପର୍ଯ୍ୟ ହେଉଛି ସିଏ କହୁଛନ୍ତି ସେଇ ରକମ ଭଗବାନ, ଯେ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ, ସେ ଅନ୍ତର୍ଯ୍ୟାମୀ ସର୍ବାନ୍ତର୍ଯ୍ୟାମୀ କୃଷ୍ଣ ନିଜକୁ ବିସ୍ତାରିତ କରୁଛନ୍ତି ନାରାୟଣ ରୂପରେ। ତେଣୁକରି ନାରାୟଣ ସେ ଅନ୍ତର୍ଯ୍ୟାମୀ, କୃଷ୍ଣଙ୍କର ଗୋଟେ ବୈଭବ ପ୍ରକାଶ, ଗୋଟେ ପ୍ରଭବ ପ୍ରକାଶ ଅଛି, ସବୁ ତତ୍ତ୍ୱ ଅଛି ଭକ୍ତିରତ୍ନମାଳାରେ, ଚୈତନ୍ୟ ଚେତନାମୃତରେ ଅଛି, ପାଠ କରି ଜାଣିବ। ତେଣୁକରି ଇଏ ହେଉଛନ୍ତି ନାରାୟଣ ହେଉଛନ୍ତି ଭଗବାନଙ୍କର ଅନ୍ୟ ସ୍ୱରୂପ। ଗୋଟେ ଉଦାହରଣ ଦେଲେ ତୁମେ ହୁଏତ ବୁଝିପାରିବ। ଧର ସାକ୍ଷୀ ଗୋପୀନାଥ, ସାକ୍ଷୀ ଗୋପୀନାଥ ବର୍ତ୍ତମାନ ତୁଳସୀ ମାଳଟା ପକେଇଛି, ଗୋଟେ ନାଲିଆ କୁର୍ତ୍ତା ପକେଇଛି, ଦିଲ୍ଲୀ ଯିବାକୁ ତା ମନ ଚଞ୍ଚଳ ହେଲାଣି, ସେ ପଛି ଭାଗବତ ପାଠ ଶୁଣିଛି। ଦିଲ୍ଲୀ ଯେଉଁଠି ସେ ଯିବ ଏଇ ଛଅ ସାତ ଦିନ ପରେ, ତାକୁ କର୍ମକ୍ଷେତ୍ରରେ ଯଦି ତା'ର ସେ କମ୍ପାନୀବାଲା କହିବେ, ତେବେ ସାକ୍ଷୀ ଓ ପେନାଥ ପ୍ରଭୁ ଏସବୁ ପୋଷାକ ଖେଳିବ ନାହିଁ, ନା କେଉଁ ପୋଷାକ, ନା ସଫାରି ସୁଟ୍ ପିନ୍ଧିବ, ଟାଏ ପିନ୍ଧିବ, ମୁଣ୍ଡରେ ଗୋଟେ କଭରିଂ ଦେବା, ଯେମିତି ମାସ୍କ ମାସ୍କ ମୁଖା, ମୁଖାରେ ଦୁଇଟା ଆଖି ଥିବ ଦେଖିବା ପାଇଁ, ଚଷମାଟା ପିନ୍ଧିବ, ସେମ୍ ଚାକିରି ଏଇ ଆମ କମ୍ପାନୀରେ ସେଇ ଚାକିରି କରିବ। ସାକ୍ଷୀ ଗୋପୀନାଥ ସେଇ ବିଷୟରେ ଗଲ ହେଲେ ଆମେ ସାକ୍ଷୀ ଗୋପୀନାଥ ଚିହ୍ନି ପାରିବାନି, ଏଇ ମୂର୍ତ୍ତିଟି କେଉଁ ଗ୍ରହରୁ ଆସିଲେ ରେ ଆଉ ତ ଜାଣିପାରିଲେ, କିନ୍ତୁ ସିଏ ହେଉଛି ସେ ସାକ୍ଷୀ ଗୋପୀନାଥ ଆଉ କେହି ନାହିଁ। ସେଭଳି କୃଷ୍ଣଙ୍କର ସ୍ୱୟଂ ରୂପ ଏବଂ ସ୍ୱରୂପ, ସ୍ୱୟଂ ରୂପରେ ସେ ଦୁଇଜ ମୁରୁମି ହେଲେ ସର୍ବାନ୍ତ, ସେଇ ସ୍ୱୟଂ ରୂପ କୃଷ୍ଣ ତାଙ୍କ ସ୍ୱରୂପରେ ବିସ୍ତାରିତ ହୁଅନ୍ତି ନାରାୟଣ ରୂପରେ, ତାଙ୍କର ସେ ସର୍ବାନ୍ତର୍ଯ୍ୟାମିତ୍ୱ ସେଥିରେ ଥାଏ କୃଷ୍ଣ ରୂପରେ ଯାହା, କାରଣ ସାକ୍ଷୀ ରୂପେ ନା ବଦଳି ଯାଉନି, ଗୋଟେ ମୁଖା ପିନ୍ଧିକି ସଫାରି ପିନ୍ଧିଦେଲା ବୋଲି ଆମେ ଦେଖିଲେ ସାକ୍ଷୀ ରୂପେ କ'ଣ ପାଦରୁ ଆଣ୍ଠୁ ପର୍ଯ୍ୟନ୍ତ ଗୋଟେ ବୁଟ୍ ପିନ୍ଧିଛି, ଏ ମାସ୍କ ପିନ୍ଧିଛି, ମାସ୍କ ଯାଇ ଲାଇକ୍ ଠକ୍ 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 ଆସିକି ବାବାରି କେଉଁ ଗ୍ରହରୁ ଆସିଲେ ରେ ଏ କ'ଣ ଦେଖାହେଉଛି ସାକ୍ଷୀ ପ୍ରାଣ କରି କ'ଣ ତୋତେ ସାକ୍ଷୀ ପ୍ରାଣ ହେଇଥିବ ନହେଇଥିବ ଡାକିଦେବା କିଏ ହେଇଥିବ ପୁଣି ଖରାପ ହେବେ ତାଙ୍କେ ଆଜ୍ଞା ସାକ୍ଷୀ ପ୍ରାଣ ପ୍ରଭୁଙ୍କୁ ଜାଣିଛନ୍ତି କି ଆଉ ସାକ୍ଷୀ ଗୋପୀନା ସାକ୍ଷୀ ପ୍ରାଣ କିଏ ନାଇଁ ଆମେ ଦଣ୍ଡଭଙ୍ଗା
ଶ୍ରୀଚେତନ ଦଣ୍ଡଭଙ୍ଗ ଲୀଳାକୁଞ୍ଜ ଆଶ୍ରମର ସାକ୍ଷୀ ପିଲା ଆଉ ଦଣ୍ଡଭଙ୍ଗ ଲୀଳାକୁଞ୍ଜ ଆଶ୍ରମ ସାକ୍ଷୀକୁ ପିଲା ଓକେ ହ୍ୟାଲୋ ହ୍ୟାଲୋ ୱାନ୍ ଇଣ୍ଡିଆନ୍ ଜେଣ୍ଟଲମ୍ୟାନ୍ ଇଜ୍ ବୁକିଂ ଫର୍ ସାକ୍ଷୀ ଗୋପୀନା ଦେଖ ସେ ନିଜେ ସାକ୍ଷୀ ଉପିନା କିନ୍ତୁ ସାକ୍ଷୀ ଉପିନା ପରିବର୍ତ୍ତିତ ହୋଇଯାଉଛି ସେ ଭିନ୍ନ ଏକ ରୂପରେ ପ୍ରକଟିତ ହେଉଛି ସେଥିପାଇଁ ଭଗବାନ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ ନାରାୟଣ ରୂପରେ ନିଜକୁ ବିସ୍ତାରିତ କରନ୍ତି ଶ୍ରୀକୃଷ୍ଣ ଭାବରେ ସେ ଯେପରି ସର୍ବାନ୍ତଜାମୀ ଯେହେତୁ ସେଇ କୃଷ୍ଣ ନାରାୟଣ ରୂପରେ ନିଜକୁ ବ୍ୟକ୍ତ ହେଉଛନ୍ତି ତେଣୁକରି ନାରାୟଣ ହେଉଛନ୍ତି ସର୍ବାନ୍ତଜାମୀ ତାଙ୍କର କେହି ଅନ୍ତର୍ଯ୍ୟାମୀ ନାହିଁ ସିଏ ସମସ୍ତଙ୍କ ଅନ୍ତର୍ଯ୍ୟାମୀ ବୁଝିପାର ଆଚ୍ଛା ତୁ ବୁଝିବୁ ତୋର ଶ୍ରୀକୃଷ୍ଣ କହୁଛି ହେ ନାରାୟଣ ହେ ଲକ୍ଷ୍ମୀ ଆପଣ ଉଭୟ ବିଶ୍ୱର ଅଧିପତି ଏବଂ ଗ୍ରହତର ପ୍ରମୁଖକରଣ ଏବଂ ସମସ୍ତଙ୍କର ସର୍ବାନ୍ତଜାମୀ ଭଗବାନ ଲକ୍ଷ୍ମୀଦେବୀଙ୍କୁ ଜାଣିବା ଅତ୍ୟନ୍ତ କଠିନ ଲକ୍ଷ୍ମୀ ଜାଣିବା ସହଜ ନୁହେଁ କାରଣ ସେ ଏତେ ଶକ୍ତିଶାଳୀନି ଯେ ତାଙ୍କର ଶକ୍ତି ଅତିକ୍ରମ କରିବା ଅତ୍ୟନ୍ତ ଦୁରୂହ ସେ ଏହି ଜଡ଼ଜଗତର ବହିରଙ୍ଗ ଶକ୍ତି ରୂପେ ପ୍ରତିନିଧିତ୍ୱ କଲେ ବି ପ୍ରକୃତ ପକ୍ଷେ ସେ ସଦା ସର୍ବଦା ହିଁ ଭଗବାନଙ୍କର ଅନ୍ତରଙ୍ଗ ଶକ୍ତି ଦେଖ ତୁମେ ସବୁ ବ୍ରହ୍ମସଂହିତା ପାଠ କରୁଛ ବ୍ରହ୍ମସଂହିତାରେ ଗୋଟେ ପଂକ୍ତିରେ ଲେଖା ଅଛି ଯେ ହରିବ ହରିବ ରମା ଅର୍ଥାତ୍ ଲକ୍ଷ୍ମୀ ସେ ହେଉଛନ୍ତି ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି ଅନ୍ତରଙ୍ଗା ଶକ୍ତିଙ୍କର ଛାୟା ସ୍ୱରୂପା ହେଉଛନ୍ତି ଭୁବନ ପୂଜିତା ଦୁର୍ଗା ଦେବୀ ଯେଉଁଟାକି ଦେବୀଧାମ ଯେତେ ଭୌତିକ ଜଗତ ଅଛି ତାର ଅଧୀଶ୍ୱରୀ ହେଉଛନ୍ତି ଦୁର୍ଗା ଦେବୀ ସେ ଦୁର୍ଗା ଦେବୀ ଲକ୍ଷ୍ମୀଙ୍କଠାରୁ ପୃଥକ ନୁହେଁ ସିଏ ତାଙ୍କର ଛାୟା ସ୍ୱରୂପ କିନ୍ତୁ ତାଙ୍କ ସ୍ୱରୂପରେ ସତ୍ସ୍ୱରୂପରେ ସେ ସବୁବେଳେ ନାରାୟଣ ପାଖରେ ଥାନ୍ତି ଚଣ୍ଡୀ ପୁରାଣରେ ମଧ୍ୟ ସେ କଥା ଦୁର୍ଗା ଦେବୀ କହିଛନ୍ତି ଶିବଜୀ ହେ ପରମପତେ ଯେତେବେଳେ ଆପଣ ଅଚିନ୍ତା ଆନନ୍ଦର ସମୟ ଚିଦାନନ୍ଦ ଧାମରେ ଥାନ୍ତି ମୁଁ ଲକ୍ଷ୍ମୀ ରୂପରେ ଆପଣଙ୍କର ସେବା କରିଥାଏ ଯେତେବେଳେ ଆପଣ ଅଚିନ୍ତ ଦେବଦୁର୍ଲଭ ଏପରିକି ବୈକୁଣ୍ଠ ଲୋକବାସୀଙ୍କ ଦୁର୍ଲଭ ମାଧୁର୍ଯ୍ୟମୟ ବୃନ୍ଦାବନ ଲୀଳା କରୁଥାନ୍ତି ମୁଁ ରାଧା ରୂପରେ ଆପଣ ସେବା କରୁଥାଏ ଏବଂ ଯେତେବେଳେ ବିଶ୍ୱପତି କୃପା କରି ଜୀବଜଗତଙ୍କୁ ଉଦ୍ଧାରର ସୁଯୋଗ ଦେବା ପାଇଁ ଆପଣ ଅଚିନ୍ତ ତ୍ୟାଗ ସ୍ୱୀକାର କରି ଆପଣ ଭଗବତ ତତ୍ତ୍ୱରୁ ଓହ୍ଲେଇ ଆସି ଶିବତତ୍ତ୍ୱରେ ରୂପାନ୍ତରିତ ହୁଅନ୍ତି ସେତେବେଳେ ମୁଁ ସେଇ ଆପଣଙ୍କ ନିତ୍ୟ ସ୍ୱରୂପ ଶକ୍ତି ଅନ୍ତରଙ୍ଗ ଶକ୍ତି ରାଧାରାଣୀ ଲକ୍ଷ୍ମୀଙ୍କର ଛାୟା ସ୍ୱରୂପା ତେଣୁକରି ମୁଁ ତାଙ୍କଠୁ ଭିନ୍ନ ନୁହେଁ ବହିରଙ୍ଗ ଶକ୍ତି ସ୍ୱରୂପ ଦୁର୍ଗା ଦେବୀ ରୂପରେ ଆପଣ ସେବା କରୁଥାଏ ଏଟା ଚଣ୍ଡୀପୁରଣ ବାକ୍ୟ ତାପରେ ପରେ କହିଛି ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତ ନମସ୍ତସ୍ୟ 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 ନମୋ ନମଃ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତ ନମସ୍ତସ୍ୟ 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 ନମୋ ନମଃ ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ କଥା କହିଛି ତେବେ ବ୍ରହ୍ମସଂହିତାରେ ସେଇ କଥାଟିକୁ ସ୍ୱୀକାର କରାଇଛି ଯେ କ'ଣ ନା ଭଗବାନଙ୍କର ଅନ୍ତରଙ୍ଗ ଶକ୍ତି ଲକ୍ଷ୍ମୀଦେବୀଙ୍କର ରମା ବୋଲି କୁହାଯାଏ ତାଙ୍କର ଛାୟା ସ୍ୱରୂପ ହେଉଛନ୍ତି ତ୍ରିଭୁବନ ପୂଜିତା ଦୁର୍ଗା ଦେବୀ କିନ୍ତୁ ଛାୟା କ'ଣ କାହିଁଠୁ ଭିନ୍ନ କି ସେଥିରେ ଆମେ ଡିଫରେନ୍ସ କରିପାରିବା ଛାୟାଟା କାହିଁଠୁ ଡିଫରେନ୍ସ କି ବୁଝିପାରୁଛୁ ଭୋଟ ବୁଝିପାରୁଛୁ କାୟାମାନେ ବୁଝୁଛୁ କାୟାମାନେ 18 ହେଲାଣି ପରା ଭୋଟ ହେଲୁଣି କହ କାୟାମାନେ ବୁଝୁଛୁ ବୁଝୁନୁ କାୟାମାନେ ଦେହ ଶରୀର ବୁଝିଲୁ ଛାୟା ମାନେ ବୁଝୁଛି କ'ଣ କହିଲ ଶରୀର ହଁ ଶରୀର ଛାଇ
ସେ ଛାଇଟା ଶରୀର ଛାଇ ନା ଆଉ ତୁ ଏଠି ଛିଡ଼ା ହେଇଛୁ, ଏ ଦେଖ ସଚିସୂତ ଗଲା ତା ଛାଇଟା ସେଠି ପଡ଼ୁଛି, ଏଟା ସଚିସୂତର ଛାଇ ନା ଆଉ ସେ କ'ଣ ଆଉ କାର ଥାଏ? ତେଣୁକରି ଛାଇ ଆଉ ସଚିସୂତ ଭିତରେ ସମ୍ପର୍କ ହେଉଛି ଅଭେଦ। ଛାଇଟା ସ୍ୱରୂପ ସ୍ଥିତିର ସନ୍ଦେଶ ଆମକୁ ଦେଉଛି। ଧର ନଈ କୂଳକୁ ଗଲୁ ଖରାଦିନ, ହଁ ଆମ୍ବ ଗଛଟି ଆମର ଅଛି, ସେଇଟା ଓଲଟା ଦେଖାଯିବ ନଈରେ, ସେ ଛାଇଟାକୁ ଦେଖିବୁ, କିନ୍ତୁ ପ୍ରକୃତରେ ସେ ଶକ୍ତି କେବେ ହେଲେ ବାହାରକୁ ଆସୁନି, ଭଗବାନ ପାଖରେ ହିଁ ଅଛି। ବାହାରକୁ ଯେଉଁ ଆସୁଛି ବୋଲି ମନେ ହେଉଛି ତାହା ତ ମାୟା, କାହିଁକିନା ଆମେ ଉପଭୋଗ କରିବାକୁ ଚାହିଁଛୁ ଯେଉଁଟାକି ସମ୍ଭବ ନୁହେଁ। ସେ ହେଉଛନ୍ତି ଆମର ଜନନୀ, ତେଣୁକରି ଆମେ ପାପାଭିଳାସ କରି କଠୋର ଦଣ୍ଡ ପାଇଛୁ। କିନ୍ତୁ ମାୟା ବୋଲି କିଛି ନାହିଁ ପ୍ରକୃତରେ, କିନ୍ତୁ ଥିବା ପରି ମନେ ହୁଏ, ଭଗବାନ ସେ କଥା କହିଛନ୍ତି, ଯାହା ନାହିଁ କିନ୍ତୁ ଥିଲା ପରି ମନେ ହୁଏ ତାହା ହିଁ ମାୟା। ତୁ ଦେଖିଲୁ ଆମ୍ବ ଗଛଟାର ଛାଇ ଓଲଟା ହେଇକି ପଡ଼ିଛି ଭାବେ କୂଳରେ, ଆମ୍ବ ଗୁରା ବି ଝୁଲୁଛି, ଆରେ ପାଚିଲା ଆମ୍ବରେ ବୁଝିଲୁ, ଏମିତି ଗୋଟେ ପାଚିଲା ଆମ୍ବ ବହୁତ ପ୍ରେମ ଭାବରେ ମୋତେ ଦେଇଥିଲା, ବୋଧେ ପାର୍ଥ ସାରଥି ସେ ବିଚାରା ଭାବରେ ଦେଇଥିଲା, ତାର ଭଗବାନ କୋଟି ଆଶୀର୍ବାଦ କରନ୍ତୁ। କିନ୍ତୁ ସେଦିନ ବାର ମାସ ପାଚିଲା ଆମ୍ବ, ଏ ସେଇଦିନ ଯେଉଁଟା ମୁଁ ଡାକ୍ତରଖାନା ପଠାଇ ପାଇଦେଲି ସେଦିନ ହେଇଗଲା ସାଙ୍ଗେ ସାଙ୍ଗେ 415 ଲେବୁ, ଯେମିତି ମୋତେ ଜୁସ୍ ପିଉଥିଲା ଆମର ରାସ୍ବିହାରୀ, ଦିନକୁ 10-12 ବଟଲ ଟୁକ୍ଟୁକ୍ ଆମର, ଯାହା ହଉ ତେଣୁକରି ଇଏ ଦେଖିବ ଲାଷ୍ଟ ଟୁକ୍ଟୁକ୍ ଆମ୍ବର ଛାଇ ଗୁରା ଆମର ଭୋଟର ଗଲା। ଭୋଟର କହିଲେ ଆଜି ଭୋଟ ଦିନ ମୋତେ 18 ହେଇଗଲାଣି, ମୁଁ ଭୋଟ ମାରିବାକୁ ଯିବି, ଆଗ ଯାଉଛି ଆମ୍ବ ଗୁରା ତୋଳିବି ଆଉ କି କାଳ ନେଇଯିବ କହି ସେ ଯେତେ ଡେଇଁ ପଡ଼ିବ ଭାର୍ଗୀ ନଦୀକୁ ତା ନାକ କାଲେ ପାଣି ପୋଷିବାଟା ସାର ହବ, ସେଟା କ'ଣ ସେଟା ଛାଇଟା ପରା। କିନ୍ତୁ ଛାଇଟା କ'ଣ ସୂଚନା ଦେଉଛି? ଗଛର ସୂଚନା ଦେଉଛି, ହଁ ଗୋଟେ ଆମ୍ବ ଗଛ ଅଛି, ଇଏ ନଦୀ ତ କାଇଁ ଆମ୍ବ ଫାର୍ମ କିଛି ମୁଁ ଦେଖିଲି, ନାକ କାନ ପଶିଗଲା, ମୁଁ ଧୋତି ଲଗା କ'ଣ ଯାଇ ଭୋଟ ଦେବି କ୍ୟା, ଆଉ ଏ ବର୍ଷ ଭୋଟ ଦେଇପାରିବି, ନୂଆ ହେଇ ଭୋଟର ହେଲି ଆଉ ଭୋଟ ଦେଇପାରିବି ଦେଖ। କିନ୍ତୁ ଛାଇଟା ଅଛି ମାନେ ଗଛ କୋଉଠିଥିବ? ଇରେ ଏଇଠି ଗଛଟାରେ, ହଁ ଆରେ ଏଇଠି ଗଛଟା, ଗଛର ସନ୍ଧାନ ପାଇଲା। ତେଣୁକରି ବହିରଙ୍ଗା ଶକ୍ତି ସ୍ୱରୂପ ବୋଲି ପ୍ରକୃତରେ ତତ୍ତ୍ୱ ବିଚାର ଦେଖିଲେ କେହି ନାହିଁ, ସବୁ ହିଁ ଅନ୍ତରଙ୍ଗା, ଶକ୍ତି ହିଁ ଅଖଣ୍ଡ, ଯଦି ଅସଂଖ୍ୟ ଭାବରେ ସେ ନିଜକୁ ପରିବ୍ୟାପ୍ତ କରୁଛନ୍ତି, ଏଇ ତତ୍ତ୍ୱଟା ଏଠି ଦିଆଯାଇଛି। ଏ କହିଛନ୍ତି ହେ ନାରାୟଣ ହେ ଲକ୍ଷ୍ମୀ, ଆପଣ ଉଭୟ ବିଶ୍ୱ ସମୂହର ଅଧିପତି ଏବଂ ଏହି ଜଗତର ମୁଖ୍ୟ କାରଣ। ଲକ୍ଷ୍ମୀ ଦେବୀ ମୁଁ ଜାଣିବା ଅତ୍ୟନ୍ତ କଠିନ, କାରଣ ସେ ଏତେ ଶକ୍ତିଶାଳୀ ନିଏ, ତାଙ୍କର ଶକ୍ତି ଅତିକ୍ରମ କରି ଅତ୍ୟନ୍ତ ଦୁର୍ବଳ, ସେ ଏହି ଜଡ଼ ଜଗତର ବହିରଙ୍ଗ ଶକ୍ତି ରୂପରେ ପ୍ରତିନିଧିତ୍ୱ କରେ ବି ପ୍ରକୃତ ପକ୍ଷେ ସେ ସର୍ବଦା ହିଁ ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି। ଯେମିତି ଭଗବାନ କୃଷ୍ଣ କେତେବେଳେ ବୃନ୍ଦାବନ ଛାଡ଼ି ଯାଆନ୍ତି ନାହିଁ, ତାକୁ ତତ୍ତ୍ୱରେ ଯଦି ବୁଝିପାରିବ ତାହେଲେ ଏଇଟା ବି ବୁଝିପାରିବ। ପୁରୀ କ'ଣ କହିଲେ ନା, ପୁଂସବନ ବ୍ରତର ମହାତ୍ମା ବନ୍ଧାତ୍ମା, ମାନେ ଏତେ ଇମ୍ପୋର୍ଟାଣ୍ଟ ବ୍ରତ ଯିଏ କରିଛନ୍ତି ତା'ମାନେ କାଶ୍ୟପ ମାନେ କି ଉପକାର ନ କରିଛନ୍ତି ଦ୍ୱିତୀୟ, ଏଁ ସେ ରାଗି ମାଇ ଥିଲେ ସେ ରାଗଟା, କିନ୍ତୁ ଦୃଢ଼ତା ଏଇ ବ୍ରତ ପାଳନ କରିକି ତାଙ୍କୁ ଉଦ୍ଧାର କରିଦେଇଛନ୍ତି। ପୁଣି କ'ଣ କହିବ ତମେ ନା, ଏଇ ମନ୍ତ୍ର ହେ ଭଗବାନ ଆପଣ ପ୍ରକୃତିର ଅଧୀଶ୍ୱର, ତେଣୁ ଆପଣ ହିଁ ସାକ୍ଷାତ ପରମ ପୁରୁଷ। ଲକ୍ଷ୍ମୀ ଦେବୀ ହେଉଛନ୍ତି ପ୍ରକୃତି ମାନେ ଚିନ୍ମୟୀ ପ୍ରକୃତି, ଅପ୍ରାକୃତ ତତ୍ତ୍ୱ, ଏବଂ ତାଙ୍କର ଅଧୀଶ୍ୱର, ତାଙ୍କର ଈଶ୍ୱର, ତାଙ୍କର ପ୍ରଭୁ, ତାଙ୍କର ସ୍ୱାମୀ ହେଉଛନ୍ତି କିଏ ନା, କମଳ ଲୋଚନ ଶ୍ରୀହରି କରେଣ ଶଙ୍ଖ ଚକ୍ରଧାରୀ। ଏଠି ଶଙ୍ଖ ଚକ୍ରଧାରୀ ନାରାୟଣ କଥା କହୁଛି, କୃଷ୍ଣଙ୍କର ନାରାୟଣ ସ୍ୱରୂପ କଥା କହୁଛି। କମଳ ଲୋଚନ ଶ୍ରୀହରି କରେଣ ଶଙ୍ଖ ଚକ୍ରଧାରୀ ଖଗୱା ସନେ ଖଗପତି ଘଟନ୍ତି ଲକ୍ଷ୍ମୀ ସରସ୍ୱତୀ ଗରୁଡ଼ ଆସନେ ମୁରାରୀ ଗୋପରେ ରଖିଲେ ବାଛୁରୀ। ପିଲା ସବୁ ଆମେ ଶୁଣିଛୁ, ମାଆ ମାନେ ପଢ଼ନ୍ତି,
ଭଗବାନ ପଡ଼ୁଥିଲା। ତେଣୁକରି ଏ ଭଗବାନ ଆପଣ ପ୍ରକୃତିର ଅଧିଶ୍ୱର, ତେଣୁ ଆପଣ ହିଁ ପରମ ପୁରୁଷ ଅଟନ୍ତି। ସିଏ ତାଙ୍କର ଅଧିଶ୍ୱର ଲକ୍ଷ୍ମୀଙ୍କର କାନ୍ତ, ତେଣୁକରି ସିଏ ହେଉଛନ୍ତି ପୁରୁଷ ଏବଂ ପରମ ପୁରୁଷ, ଇଏ ହେଉଛନ୍ତି ପରମ ମାତା। ତେଣୁ ତାଙ୍କର ଯିଏ ପୂର୍ଣ୍ଣ ପରମ କାନ୍ତ, ସିଏ ହେଉଛନ୍ତି ପରମ ପୁରୁଷ। ସେଥିପାଇଁ ହେ ଭଗବାନ ଆପଣ ପ୍ରକୃତିର ଅଧିଶ୍ୱର, ତେଣୁ ଆପଣ ହିଁ ସାକ୍ଷାତ ପରମ ପୁରୁଷ, ଆପଣ ଯଜ୍ଞ ମୂର୍ତ୍ତି। ଭଗବାନଙ୍କର ଅନ୍ୟ ନାମ ହେଉଛି ଯଜ୍ଞ। ଗୀତାରେ ଭଗବାନ ସେ କଥା କହିଛନ୍ତି, ଯଜ୍ଞାର୍ଥ ଯଜ୍ଞ ପୁରୁଷଙ୍କ ଅର୍ଥରେ କର୍ମ କର, ତାହେଲେ ସେଇଟା ତୁମର ମୁକ୍ତିର କାରଣ ହେବ, ପ୍ରେମମୟୀ ସେବାରେ ପ୍ରାପ୍ତିର କାରଣ ହେବ, ନହେଲେ ବନ୍ଧନର କାରଣ। ଗୀତାରେ ଭଗବାନ ସେଇଟା କହିଛନ୍ତି, ଏଠି ସ୍ୱୟଂ ଭଗବାନ କହିଛି ଯଜ୍ଞ ମୂର୍ତ୍ତି ଚିନ୍ମୟ କାର୍ଯ୍ୟକଳାପର ପ୍ରତିମୂର୍ତ୍ତି। ଭଗବାନ ହେଉଛନ୍ତି, ଆଉ ଗୋଟେ ଶ୍ଳୋକରେ କୁହାଯାଇଛି ଭଗବାନଙ୍କୁ, ହେ ଅଚିନ୍ତ ହେ ଅଚିନ୍ତ ଅନନ୍ତ ପୂର୍ଣ୍ଣ ପରମ ସତ୍ୟ ସନାତନ ପୂର୍ଣ୍ଣ ପରମ ଅସଂସ୍ପର୍ଶ ସଚିତ୍ ଆନନ୍ଦମୟ ସ୍ୱରୂପ ଦିବ୍ୟ ଅପ୍ରାକୃତ ପରମାର୍ଥ ତତ୍ତ୍ୱ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ, ମୁଁ ଆପଣଙ୍କୁ ଅନ୍ତରାତ୍ମାରୁ ଦଣ୍ଡବତ ପ୍ରଣାମ କରୁଛି ଆପଣ ଶୁଣାହେଲେ। ଅର୍ଜୁନ ଯେମିତି କହିଲେ ଆପଣଙ୍କ ପୃଷ୍ଠଭାଗ ଦଣ୍ଡବତ କରୁଛି, ସାମ୍ନାରେ ସମ୍ମୁଖ ଭାଗ ଦଣ୍ଡବତ କରୁଛି, ସବୁବେଳେ ସେଇଭଳିଆ ଏଇଟା ଭୀଷ୍ମଦେବଙ୍କର ଗୋଟେ ଉକ୍ତି କୃଷ୍ଣଙ୍କ ପ୍ରତି। ଅସଂସ୍ପର୍ଶ ମାନେ ସେ ଭୌତିକ କ୍ରିୟାକଳାପ ଦ୍ୱାରା ସ୍ପର୍ଶିତ ନୁହେଁ, କୃଷ୍ଣ ସ୍ପର୍ଶିତ ନୁହେଁ, କୃଷ୍ଣଙ୍କର ମହାବିଷ୍ଣୁ ଉପରେ ଇକ୍ଷଣ ଦ୍ୱାରା ସେ ସ୍ପର୍ଶିତ। ଏବଂ ଯାହା ଏଠି କହିଲେ ତାପରେ ତାଙ୍କ ସେ କୃଷ୍ଣ ତତ୍ତ୍ୱ ବା ଈଶ୍ୱର ତତ୍ତ୍ୱରୁ ଓହ୍ଲେଇ ଆସୁଛନ୍ତି ସନାତନ ଜ୍ୟୋତି ଉପରେ ଶିବ ତତ୍ତ୍ୱ ରୂପାନ୍ତରିତ ହୋଇକି ପାରିବ, କିନ୍ତୁ ଉଭୟ ପୁଣି ସେ ଚିନ୍ମୟତ୍ୱକୁ ଫେରିଯିବେ, କାରଣ ଛାୟାର ତ ସ୍ୱତନ୍ତ୍ର ହୋଇଥାଏ ନା, ଫେରି ବ୍ୟାକ୍ କରିଯିବେ ଏବଂ ଶିବତତ୍ତ୍ୱ ବି ଫେରିବେ। ତେଣୁ ଏଠି ସେ କଥା କହୁଛନ୍ତି ଯେ ସେ ଏଇ ଜଳ ହେ ଭଗବାନ ଆପଣ ପ୍ରକୃତିର ଅଧିଶ୍ୱର, ତେଣୁ ଆପଣ ହିଁ ସାକ୍ଷାତ ପରମ ପୁରୁଷ, ଆପଣ ଯଜ୍ଞ ମୂର୍ତ୍ତି ଚିନ୍ମୟ କାର୍ଯ୍ୟକଳାପ। ଲକ୍ଷ୍ମୀଦେବୀ ଆପଣଙ୍କର ଉପାସନାର ଆଦି ରୂପ। ଭଗବାନ କିପରି ଉପାସିତ ହୁଅନ୍ତି? ଭଗବାନଙ୍କର ଅନ୍ୟ ଏକ ନାମ ହେଉଛି ଆତ୍ମାରାମ, ଅର୍ଥାତ୍ ଯିଏ ଆତ୍ମାରେ ରମଣ କରୁଥାନ୍ତି, ଆତ୍ମାନନ୍ଦ ଆତ୍ମକାମ, ସିଏ କାହାର ସାହାଯ୍ୟ ଦରକାର କହନ୍ତି, ସେ ନିଜେ ଆନନ୍ଦମୟ ଧାମ, ଅଚିନ୍ତ ଅନନ୍ତ ପୂର୍ଣ୍ଣ ପରମାନନ୍ଦମୟ ନନ୍ଦ ନନ୍ଦନ ବଂଶୀବଦନ ସୁନ୍ଦର ଗିରିଧାରୀ ଆଦିକନ୍ଦ ପରମାନନ୍ଦ ସଂସାରୁକର ପାରି। ଉପନିଷତ୍ କହିଲେ ଓଁ ଆନନ୍ଦମୟ ଭାଷ୍ୟ, ସେ ଚରମ ଏବଂ ଅନନ୍ତ ନିତ୍ୟ ପରିବର୍ଦ୍ଧମାନ ଅନନ୍ତ ପୂର୍ଣ୍ଣ ପରମାନନ୍ଦମୟ, ସେ ଯୋଗାନନ୍ଦ ସ୍ଥିତିରେ ନିଜେ ଦିବ୍ୟ ପରମ ଦିବ୍ୟ ଆନନ୍ଦରେ ଥାନ୍ତି, ସିଏ କାହାରି ସେବା ଦରକାର କରନ୍ତି ନାହିଁ। କାହିଁକି ନା ତାଙ୍କ ସ୍ୱୟଂ ରୂପ ଏବଂ ସ୍ୱରୂପ ସେଥିରେ ତାଙ୍କର ଆନନ୍ଦମୟୀ ଆନନ୍ଦଦାୟିନୀ ଶକ୍ତି ରାଧାରାଣୀ ବା ଲକ୍ଷ୍ମୀଦେବୀ ତାଙ୍କର ସେବାରେ ସବୁବେଳେ ଯୋଗିଥାନ୍ତି। ଯେପରି ବ୍ରହ୍ମ ସଂହିତାରେ କୁହାଯାଇଛି, ଲକ୍ଷ୍ମୀ ଶତସହସ୍ର ସମ୍ମେଳନା, ସେ ସମସ୍ତେ ସହସ୍ର ଲକ୍ଷ୍ମୀ ଭଗବାନଙ୍କ ସେବା ରହିବେ, ସେ ତାଙ୍କ ଅନ୍ତରଙ୍ଗ ଅଛନ୍ତି। କିନ୍ତୁ ଭଗବାନ ସ୍ୱଭାବରେ ହେଲେ କୃପାମୟ, ଆମ ପରି ହତଭାଗ୍ୟ ଜୀବମାନଙ୍କ ପ୍ରତି କରୁଣା କରି ସେ ନିଜକୁ ବ୍ୟକ୍ତ କରିଛନ୍ତି। ଶ୍ରୁତି ବା ବେଦଗଣ ଗୋପୀ ସ୍ୱରୂପରେ ସେହି କଥା ପ୍ରାର୍ଥନା ଚଳେ ଭଗବାନ କହୁଛନ୍ତି, ଭଗବାନ ଯଦି ନିଜକୁ ପ୍ରକାଶିତ ନ କରନ୍ତେ ଶୋଉଛୁ, ଭଗବାନ ଯଦି ନିଜକୁ ପ୍ରକାଶିତ ନ କରନ୍ତେ ଏବଂ ଆମମାନଙ୍କ ସହିତ ତାଙ୍କର ନିତ୍ୟ ସମ୍ବନ୍ଧ ବିଷୟରେ ଆମକୁ ସଚେତିତ ନ କରନ୍ତେ, ତାହେଲେ ଆମେ ଯେଉଁ ତିମିରେ ସେଇ ତିମିରେ ପଡ଼ିଥାନ୍ତେ,
ଅନ୍ଧକାର ଯେମିତି ପଡ଼ୁଛି ସବୁ। ଭଗବାନ ହିଁ ଚୈତ୍ୟଗୁରୁ ରୂପରେ ଆମକୁ ଅନୁପ୍ରାଣିତ କରୁଛନ୍ତି। ଦେଲିକା ଲଡ଼ୁ ଯେଉଁ ଖାଇବାକୁ ପସ୍ତା, ଯେ ନେଇ ଖାଇବାକୁ ପସ୍ତା, ସେ ଆମେ ଦେଲିକା ଲଡ଼ୁ ଖାଇବାକୁ ଆସିକି ଏଠି କେତେ ଯେ ହାବୁଡ଼ୁକୁ ଖାଇଲୁଣି ଠିକଣା ନାହିଁ। କେତେ ଜନ୍ମ ଆମର ଗଲାଣି, ଯାହା ଆଚାର୍ଯ୍ୟମାନେ କହିଲେ ଯୋଗର ତୁରୀୟ ସ୍ତରକୁ ପଳେଇଲେ, ଗୋଟେ ଅତି ଉନ୍ନତ ସ୍ତର ପଳେଇଲେ ସମୁଦ୍ରରେ କେତେଟା ବାଲି ଅଛି ଗଣିବା ସମ୍ଭବ ହେବ, କିନ୍ତୁ ଆମେ କେତେ ଜୀବନ ଭିତରେ ଆଣି ତା ଗଣିବା ଅସମ୍ଭବ। ସେଥିପାଇଁ ଶବ୍ଦ ଘରକୁ ଜନ୍ମ ତା'ମାନେ ଜଣ ମନେ ରଖ ସମୁଦ୍ର ବାଲି କେତେ କିଏ କହିବ 100 କୋଟି, ଏଟା ଅତି ହେବ 100 କୋଟି, କେତେ ଅଧିକା ହେବ ତା ଠିକଣା ନାହିଁ। ହଁ ନାଇଁ ଦେଖ ବାପା, ହଁ 100 କୋଟି ବି ତା କିଛି ନାହିଁ, କେତେ ହେବ, କେତେ କୋଟି କୋଟି ହେବ ଠିକଣା ନାହିଁ। ହଁ ସେଇଟା ଗଣିବାକୁ ତ ସମ୍ଭବ ହେଇଯିବ, ସେଇଟା ଗଣିବାକୁ ଯେମିତି ଆମର କ'ଣ ସାମନ୍ତ ସିଂହ ଜିତିଲେ ଆମର ଜ୍ୟୋତିଷ ଆଷ୍ଟ୍ରୋଲୋଜର ସାମନ୍ତ ସିଂହଟି ପଠାଣି ସାମନ୍ତ, ତାଙ୍କ ପୁରାଣ ସାମନ୍ତ ସିଂହ ନା କ'ଣ ନା ଯାହା ହଉ, ହଁ ପଠାଣି ସାହୁ, ସିଏ ଯେମିତି ଗୋଟେ ବୈଦିକ ଗଣରେ ଗୋଟିଏ ବାଡ଼ି ଧରିକି ଧାନ କିଆରି କେତେ ଧାନ ଗଣି ଦେଉଥିଲେ ଯାହା ଶୁଣାଯାଏ, ଏବଂ ପର୍ବତ ଉପରେ ଯେତେ ବୃକ୍ଷ ଅଛି ତା ଦେହରେ କେତେ ଆମ୍ବ ଅଛି କହିଦେଉଥିଲେ, ଚମତ୍କାର ପିଲା ଥିଲେ। ହଁ ସେଇଭଳିଆ ଯୋଗ ତୁରୀ ଅବସ୍ଥାକୁ ଗଲେ ସମୁଦ୍ର ଉପରେ କେତେ ବାଲି ପଡ଼ିଛି ଗଣିବା ହୁଏ ତ ସମ୍ଭବ ହୋଇଯିବ, କିନ୍ତୁ ଆମେ କେତେ ଜୀବନ ଭିତରେ ଉଣି ବୁଝିଲୁ ବାଲ ଗୋପାଳ, ହେ ଏ ଜନ୍ମରେ ବାଲ ଗୋପାଳ, ପୂର୍ବ ଜନ୍ମରେ ସାଲ ଗୋପାଳ, ତାର ଜୀବନ ପୂର୍ବରେ ଜାଲ ଗୋପାଳ, ହଁ କେତେ ଯେ ଜୀବନ ଆମେ ବତେଇଲାଣି, କେତେ କେଉଁ ଶରୀରରେ କେତେ ଲୋକରେ କେତେ ବ୍ରହ୍ମାଣ୍ଡରେ ତାର ଠିକଣା ନାହିଁ। ସେଥିପାଇଁ ଚୈତନ୍ୟ ଯେତା ମଧ୍ୟରେ କୁହାଗଲା ସ୍ୱୟଂ ଭଗବାନ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ ହେଇଗଲା ଚୈତନ୍ୟ ମହାପ୍ରଭୁ ଆସିଛନ୍ତି, ତାଙ୍କରି ଉପରେ ଆଧାରିତ ଗ୍ରନ୍ଥରେ କୁହାଗଲା ଅନନ୍ତ କୋଟି ବ୍ରହ୍ମାଣ୍ଡ ଭ୍ରମିତେ କୋନ୍ ଭାଗ୍ୟବାନ ଜୀବ ଗୁରୁକୃଷ୍ଣ ପ୍ରସାଦ ପାଏ ଭକ୍ତି ଲତା ବିଜ, ବୁଝିପାରିଲ ଏଟା ଶେଷ ଜନ୍ମ ହଉ। ତେଣୁକରି ଏଠି କୁହାଗଲା କ'ଣ ନା, ହଁ ହେ ଭଗବାନ ଆପଣ ସମସ୍ତଙ୍କର ଭକ୍ତ, ଲକ୍ଷ୍ମୀ ଦେବୀ ଆପଣଙ୍କର ଉପାସନାର ଆଧିକ, ସିଏ ତାଙ୍କର ଆନନ୍ଦଦାୟିନୀ ଶକ୍ତି ସ୍ୱରୂପିଣୀ ଲକ୍ଷ୍ମୀ ଦେବୀ, ରାଧିନୀ ଶକ୍ତି ରାଧାରାଣୀ ରାମଚନ୍ଦ୍ର କ୍ଷେତ୍ରରେ ସୀତା ଦେବୀ ସ୍ୱରୂପ ତତ୍ତ୍ୱରେ, ଏଠି ଲକ୍ଷ୍ମୀ ଦେବୀ ନାରାୟଣଙ୍କ ପାଖରେ ସିଏ ତାଙ୍କର, କିନ୍ତୁ ଭଗବାନ ଆମକୁ କୃପା କରି ଆମଠୁ ସେବା ଗ୍ରହଣ କରୁଛନ୍ତି, କାହିଁକି ନା ଯେତେବେଳେ ରାଧାକୃଷ୍ଣଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱିତା ଚାଲେ, ଲକ୍ଷ୍ମୀନାରାୟଣଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱିତା ଚାଲେ, ଭକ୍ତମାନଙ୍କ ଭିତରେ ଭକ୍ତ ଭଗବାନଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱିତା ଚାଲେ, ସେତେବେଳେ ପ୍ରେମ ଭକ୍ତ ପାଖରେ ଭଗବାନ ହାରିଯାଆନ୍ତି। ଭଗବାନ ହେଉଛନ୍ତି ଅଜିତ, ଅର୍ଥାତ୍ ତାଙ୍କୁ କେହି ଜୟ କରିପାରିବେ ନାହିଁ, କିନ୍ତୁ ଭକ୍ତଙ୍କୁ ହେଲା ଅଜିତ ଜିତ। ଚୈତନ୍ୟ ଚରିତ ମଧ୍ୟରେ ବଢ଼ିଆ ଭାବରେ ଏଠାରେ ବର୍ଣ୍ଣନା କରାଯାଇଛି, କିପରି ନା ଗୋପୀଗଣ ମହାପ୍ରଭୁ ତାଙ୍କ ରାଧ ଭାବରେ ଆସିଥିଲେ ତ ଜଗନ୍ନାଥ ରଥଯାତ୍ରା, ସେଇ ଭାବଟା ପ୍ରକାଶ କରିଛନ୍ତି ଅତି ଚମତ୍କାର ଭାବରେ। ତେବେ ମୂଳ ଲେଖାରେ ଗୋପୀଗଣ ତାଙ୍କର ନିଜସ୍ୱ କୌଣସି ସୁଖ କାମନା ନଥାଏ, ଏପରିକି ଭଗବାନଙ୍କ ସେବା କରି ତାଙ୍କ ସାନ୍ନିଧ୍ୟ ପାଇଁ ମୁଁ ଖୁସି ବି ହେଇନଥାଏ, ଭଗବାନଙ୍କୁ କେମିତି ମୁଁ ଆନନ୍ଦ ଦେବି ସୁଖ ଦେବି। ଯେଉଁ ଭଗବାନ ଯେଉଁ କୃଷ୍ଣ ମୋର ସ୍ଥିତିର କାରଣ ମୋ ପାଇଁ ସବୁକିଛି, ସେଇ ପରମେଶ୍ୱର ପରମ କୃପାମୟଙ୍କୁ ମୁଁ କିପରି ସୁଖ ଦେବି। ଭଗବାନ ଆବଶ୍ୟକତା ନଥିଲେ ବି ସମସ୍ତଙ୍କ ପ୍ରତି କୃପାମୟ, ତେଣୁକରି ଆଙ୍କ ହୃଦୟର କଥା ଜାଣି କି ତାଙ୍କ ଗ୍ରହଣ କରନ୍ତି, ତାଙ୍କ ନିଷ୍କପଟ ହୃଦୟରେ ସେ ଯେଉଁ ପ୍ରେମଭକ୍ତି ଭାବରେ ଯେଉଁ ସେବା ଦିଅନ୍ତି ତାକୁ ଦେଖି ଭଗବାନ ଭାରି ଖୁସି ହେଇଯାଆନ୍ତି, କୃଷ୍ଣ ଭାରି ଖୁସି ହୁଅନ୍ତି, ସେ ଯେଉଁ ଖୁସି ହୁଅନ୍ତି ତାଙ୍କ
ମୁଖମଣ୍ଡଳ ପ୍ରସନ୍ନତାରେ ଭରିଯାଏ, ବ୍ଲିଜିଂ ଫେସ୍, ଏ କାଇଣ୍ଡ ଅଫ୍ ବ୍ଲିସ୍ଫୁଲ୍ ପ୍ଲେସ୍, ଇଜ୍ ଏଭର୍ ବ୍ଲିସ୍ଫୁଲ୍ ଇନଫିନାଇଟ୍ଲି, ବଟ୍ ଇଟ୍ କମ୍ସ ଟୁ ଏ ଡିଫରେଣ୍ଟ ଡିଗ୍ରୀ। ଭଗବାନଙ୍କର ଏମିତି ଅତ୍ୟନ୍ତ ପ୍ରସନ୍ନ ଭାବ ସମ୍ପନ୍ନ ଶ୍ରୀମୁଖକୁ ଦର୍ଶନ କରିକିରି ଏମାନେ ଆହୁରି ଖୁସି ହେଇଯାଆନ୍ତି ଗୋପୀଗଣ। ସିଧା ହଉ ତାଙ୍କ ଭକ୍ତମାନେ, ନିଷ୍କପଟ ଭକ୍ତମାନେ ଖୁସି ହେଉଛନ୍ତି ବୋଲି ଭଗବାନ ଆହୁରି ଖୁସି ହେଇଯାନ୍ତି। ଭଗବାନ ଖୁସି ହେବା ଦେଖି ଏମାନେ ଆହୁରି ଉଜ୍ଜଳ ଦେଖାଯାଆନ୍ତି, ଆହୁରି ଖୁସି ହେଇଯାନ୍ତି। ଏଇ ତାଙ୍କ ଭିତରେ ଯେଉଁ ପ୍ରତିଦ୍ୱନ୍ଦ୍ୱ ଚାଲିଛି ଭଗବାନ ହାରିଯାଆନ୍ତି ପ୍ରେମ ଭକ୍ତି। ସେଥିପାଇଁ ଭଗବାନ କହୁଛନ୍ତି ଦେହି ତବ ପଦ ପଲ୍ଲ ରାଧାଣୀଙ୍କ କ୍ଷେତ୍ରରେ ଜୟଦେବଙ୍କ ସେ ପଦ୍ମାଦୃଷ୍ଟି ମାଗିଲେ ନା, କିନ୍ତୁ ମୁଁ ତମ ପାଦ ଧୋଇଲି। ରାଧାଣୀ ଅଭିମାନ କରିଛନ୍ତି, ହଁ ଶେଷରେ ଅଳତା ଧରି ଇ କଣ୍ଟକ ନାପିତ ନା ଆସିକି ମୁଁ ଟିକେ ଆପଣଙ୍କ ମହାରାଣୀ ଗୋଟେ ଅଳିତା ଲଗାଇଦେବି, ଅଳତା ଲଗାଇଦେବି। ସେ ତ ସଂକଳ୍ପ କରିଛନ୍ତି, ଅଭିମାନ କରିଛନ୍ତି କୃଷ୍ଣଙ୍କ ଉପରେ। ସେଥିରେ ତାଙ୍କ ପାଦ ଖାଇ ଲେଖିଥିଲେ କୃଷ୍ଣ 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 ନା, ମହା ନଟଖଟିଆ ପା ବୃଦ୍ଧ ମାସରେ ତ୍ରିଭଙ୍ଗୀମା ଠାଣି ରାଧାଣୀ ବୋଲେ ଭାବ ସିଧା ସରଳ, କିନ୍ତୁ ଇଏ ମହା ତ୍ରିଭଙ୍ଗୀମା ଠାଣି। ତେଣୁକରି ଏଇଭଳି ଭାବରେ ଅନ୍ତରଙ୍ଗା ଶକ୍ତି ଯେଉଁମାନେ ବଦ୍ଧ ଜୀବ ସେମାନେ ସେ ସ୍ଥିତିକୁ ଗଲେ ଅନ୍ତରଙ୍ଗା ଶକ୍ତିଙ୍କ ଅଧୀନରେ କୃଷ୍ଣଙ୍କ ପ୍ରେମ ବିଷୟରେ ବୁଝିଥିବେ। ଏଠି ଅତି ତତ୍ତ୍ୱ ଆଲୋଚନା ହେଇଛି ଭାବାର୍ଥ, ଭାବାର୍ଥରେ ବହୁ ବୈଷ୍ଣବ ସମ୍ପ୍ରଦାୟର ମତ ଦିଆହେଇଛି, ବଳଦେବ ବିଦ୍ୟାଭୂଷଣଙ୍କ ମତ ଦିଆହେଇଛି, ମହାପ୍ରଭୁଙ୍କ ମତ ଦିଆହେଇଛି ଯେ ଲକ୍ଷ୍ମୀଦେବୀଙ୍କୁ କେହି କେହି କହନ୍ତି ଯେ ଜୀବତତ୍ତ୍ୱ କେଉଁ ରକମ ଜୀବତତ୍ତ୍ୱ କହନ୍ତି ନା, ଦୁଇ ରକମ ଜୀବତତ୍ତ୍ୱ ମୁକ୍ତ ଜୀବନରେ ଜଣେ ନିତ୍ୟ ସିଦ୍ଧ ଆଉ ଜଣେ ସାଧନ ସିଦ୍ଧ। ନିତ୍ୟ ସିଦ୍ଧ ଯେଉଁମାନେ ସେମାନେ ଆରମ୍ଭରୁ ସେମାନେ ଭୌତିକ ଅଭିଳାଷ ପୋଷଣ ନ କରିକି ଭଗବାନଙ୍କ ପ୍ରେମମୟୀ ସେବାରେ ବିନିଯୁକ୍ତ ହୋଇକି ଭଗବାନଙ୍କର ଆନନ୍ଦ କିପରି ବୃଦ୍ଧି କରିବେ ସେହି ଭାବରେ ସେମାନେ ଚାଲିଯାଆନ୍ତି। ସେମାନେ ଭୌତିକ ଜଗତ କ'ଣ ଜାଣନ୍ତି ନା, ସେମାନେ ନିତ୍ୟ ପାର୍ଶ୍ୱଦତ୍ତ ପ୍ରାପ୍ତ ହୁଅନ୍ତି। ଆଉ ଆମମାନଙ୍କ ପାଇଁ କେତେଜଣ ମାନେ ଯେଉଁମାନେ ଅତି ଚାଲାକ କାଉପରି ଆମେମାନେ ଭଗବାନଙ୍କୁ ଈର୍ଷା କରିକି ଆମେ ଟିକେ ଭୋଗ କରିବା, ତେଣୁକରି ଆମେ ଏଠି ପତିତ ହୋଇଯିବା। ଆମମାନଙ୍କୁ ଯେଉଁମାନେ ମାୟାର ଗୁଡ଼େ ମାଡ଼ ଖାଇଲା ପରେ ନିଜର ଭୁଲ ବୁଝିପାରନ୍ତି, ଯାହା ପ୍ରଭୁପାଦ ଜୀ ମହାରାଜଙ୍କ ଭାଷାରେ ମାୟା ଇଜ୍ ଡୁଇଂ ଏ ଥ୍ୟାଙ୍କଲେସ୍ ଜବ୍, ମାୟା ଆମର ପ୍ରକୃତ ଉପକାର କରୁଛନ୍ତି, ସେ ତ ମା ଆମେ ତାଙ୍କୁ ଧନ୍ୟବାଦ ଦେଉନୁ, କାରଣ ଆମକୁ ଯଦି ଠକନ୍ତାନି ଇଏ କରନ୍ତେନି ସେ କଥା ଆମେ ଅତିଷ୍ଠ ହେଇକି ଭଗବାନ ଡାକନ୍ତୁ ନା, ଅତିଷ୍ଠ ହେଇକି ଆମେ ଡାକୁଛୁ ନିରାଶ ମାମିକଂ ଜଗଦୀଶ ରକ୍ଷା, ସେତେବେଳେ ଜଗଦୀଶ୍ୱର ଡାକୁ। ତେଣୁକରି ଯେଉଁମାନେ ନିଜର ଭୁଲ ବୁଝିପାରନ୍ତି କୋଟି କୋଟି ଜନ୍ମ ଅତିବାହିତ କଲା ପରେ ସେମାନେ ମାଇକ ଆକର୍ଷଣକୁ ଛାଡ଼ି ଭଗବତ ଚରଣାର ବିନ୍ଦୁକୁ ତର୍ପଣ କରନ୍ତି। ସେଇଟା କଷ୍ଟସାଧ୍ୟ ହୁଏ କାହିଁକି ନା, କୋଟି କୋଟି ଜନ୍ମର ସଂସ୍କାର ତାଙ୍କୁ ସେ ପଥର ଦୃଢ଼ତା ପ୍ରଦାନ କରନି, ବେଳେବେଳେ ଦୁର୍ବଳତା ପ୍ରକାଶ ପାଏ, କାହିଁକିନା କୋଟି କୋଟି ଜନ୍ମର ସଂସ୍କାର, କିନ୍ତୁ ସେମାନେ ଦୃଢ଼ତାର ସହିତ ରହିକି ଯେଉଁମାନେ ସେ ପରମ ସିଦ୍ଧି ପ୍ରାପ୍ତ ହୁଅନ୍ତି ମାନେ କୃଷ୍ଣ ପ୍ରେମ ପ୍ରାପ୍ତ ହୁଅନ୍ତି ସେମାନେ ବି ନିତ୍ୟମୁକ୍ତ କାଟେ, କିନ୍ତୁ ଯେଉଁମାନେ ଆରମ୍ଭରୁ ନିତ୍ୟମୁକ୍ତ ସେମାନଙ୍କ କଥା ଯେମିତି ଦେବତା ଦୁଇ ରକମ କର୍ମଜ ଏବଂ ଜନ୍ମଜ ସେଇ ରକମ। ଏଠି କେହି କେହି ବୈଷ୍ଣବ ସମ୍ପ୍ରଦାୟ କହୁଛନ୍ତି ଯେ ଲକ୍ଷ୍ମୀଦେବୀ ହେଉଛନ୍ତି ପ୍ରାରମ୍ଭରୁ ନିତ୍ୟମୁକ୍ତ ଜୀବମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ, କିନ୍ତୁ ଏ ମତକୁ ସ୍ୱୀକାର କରିନାହାନ୍ତି ମହାପ୍ରଭୁ ସ୍ୱୟଂ, ବଳଦେବ ବିଦ୍ୟାଭୂଷଣ ବି ସ୍ୱୀକାର କରିନାହାନ୍ତି। ବଳଦେବ ବିଦ୍ୟାଭୂଷଣ ଏବଂ ମହାପ୍ରଭୁ କ'ଣ କହିଛନ୍ତି ସେଇଟା ପ୍ରଭୁପାଦ ସୂଚନା ଦେଇଛନ୍ତି, କହିଛନ୍ତି ହଁ
ସେ ଲକ୍ଷ୍ମୀ ସ୍ୱରୂପା ହେଉଛନ୍ତି। ଯେମିତି ବୈକୁଣ୍ଠ ଲୋକ ଯିବ ଯେଉଁମାନେ ସାରୁପ୍ୟ ସିଦ୍ଧି ପାଆନ୍ତି ଭଗବାନଙ୍କ ପ୍ରତି ପରି ସେ ଶଙ୍ଖଚକ୍ର ଗଦା ହସ୍ତ ଧରି ଯିବ। ଶଙ୍ଖଚକ୍ର ଗଦା ହସ୍ତ ସମ୍ପୂର୍ଣ୍ଣ ଭଗବାନଙ୍କର ଦିବ୍ୟ ଜ୍ୟୋତିର୍ମୟ ରୂପ ପରି ତାଙ୍କର ରୂପ ହେଉଛି, କିନ୍ତୁ ମାନେ ଜୀବ ତତ୍ତ୍ୱ ଏ ସାଧନ ସିଦ୍ଧି ହୋଇଯାଇଥାନ୍ତୁ ବା ନିତ୍ୟସିଦ୍ଧ ସ୍ଥିତି ଥାନ୍ତୁ ଜୀବ ତତ୍ତ୍ୱ। ସେହିଭଳି ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ଚରଣବିନ୍ଦରେ ପ୍ରପନ୍ନ ସେମାନେ ସେ ଲକ୍ଷ୍ମୀତ୍ୱ ପ୍ରାପ୍ତି ହୁଅନ୍ତି। କିନ୍ତୁ ଏଠି ଯେଉଁ ଲକ୍ଷ୍ମୀଙ୍କ କଥା କହୁଛି ଯେ ତାହା ନୁହେଁ, ସେ କୃଷ୍ଣଙ୍କର ସ୍ୱୟଂ ଅନ୍ତରଙ୍ଗା ଶକ୍ତି ସ୍ୱରୂପ, ତେଣୁକରି ସେ ବିଷ୍ଣୁ ତତ୍ତ୍ୱଙ୍କ ଅନ୍ତର୍ଭୁକ୍ତ। ଏଠି ଯେଉଁ ସୁଖଦେବ ଗୋସ୍ୱାମୀ କହୁଛନ୍ତି ସେହି ଲକ୍ଷ୍ମୀଙ୍କୁ ଉଦ୍ଦେଶ୍ୟ କରି ଆମେ ପ୍ରାର୍ଥନା କରୁଛୁ। ଯେମିତି ଥରେ ଗୋଟେ କ୍ଲାସ୍ରେ ଜଣେ ଗୁରୁଦେବଙ୍କୁ ପ୍ରଶ୍ନ କଲା, ପ୍ରଶ୍ନ ପରେ ପ୍ରହ୍ଲାଦ ମହାରାଜ କୁଆଡ଼େ ଗଲେ ନା ସେ ନିତ୍ୟ ପ୍ରହ୍ଲାଦ ତ ପ୍ରାପ୍ତ ହେଲେ, ଏମାନେ ବୁଝିପାରିଲେ। ତା'ପରେ ପରେ ଗୁରୁଦେବ ବୁଝିବାକୁ ପଡ଼ିଲା, ଏଇଟା କହିଲେ ବହୁତ ସମୟ ଲାଗିବ। ତେବେ ଏଇ ଯେଉଁ ଲକ୍ଷ୍ମୀଙ୍କ କଥା କହୁଛି ଭଗବାନଙ୍କର ଅନ୍ତରଙ୍ଗ, ମାନେ ଭଗବାନ ନିଜେ ମାନେ ମାନେ ସେଇ ଶକ୍ତି ସ୍ୱରୂପରେ ପ୍ରକାଶିତ କରିଛନ୍ତି। ଭଗବାନ ତ ଶକ୍ତି ନାହାନ୍ତି, ତେବେ ସେ ଶକ୍ତି ଉପରେ ତେଣୁକରି ଲକ୍ଷ୍ମୀନାରାୟଣଙ୍କୁ ଯେତେବେଳେ ଜଣଉତ କରାଯାଏ ବା ଲକ୍ଷ୍ମୀଦେବଙ୍କୁ ଜଣଉତ କରାଯାଏ, ଈଶ୍ୱର ତତ୍ତ୍ୱଙ୍କୁ ଜଣଉତ କରାଯାଏ ବାଁ ପଟୁ ଡାହାଣ ପଟେ, ଲକ୍ଷ୍ମୀଦେବଙ୍କୁ ବାଁ ପଟୁ ଡାହାଣ ପଟେ କରାଯାଏ ନା ସାମ୍ନା କରେ ଟପର। ରାଧାରାଣୀଙ୍କର ସ୍ୱତନ୍ତ୍ର ମନ୍ତ୍ରରେ କୁଆ କରାଯାଏ କିନ୍ତୁ ସ୍ୱତନ୍ତ୍ର ମନ୍ତ୍ର ନାହିଁ, ଯେଉଁଥିରେ ନୈବେଦ୍ୟ ହୁଅନ୍ତି ପୂର୍ଣ୍ଣ ପରମ ତତ୍ତ୍ୱ ଭଗବାନ ଶ୍ରୀକୃଷ୍ଣ ଲିଙ୍ଗ କୃଷ୍ଣା ଗୋବିନ୍ଦା ଗୋପୀଜନ ବଲଭାଇ ନୈବେଦ୍ୟ ସ୍ୱା ସେଇଥିରେ ରାଧାରାଣୀ କରାଯାଏ, କାରଣ ଲୀଳାର୍ଥରେ ସେ ଦୁଇ ପଚାରିଛନ୍ତି। ଇଏ ତାଙ୍କର ପୂର୍ଣ୍ଣ ପରମ ସ୍ୱରୂପ ଶକ୍ତି, ସିଏ ଅଚିନ୍ତ ଅନନ୍ତ ଦେବ ପୂର୍ଣ୍ଣ ପରମ ସନ୍ତ ଶକ୍ତି ପରମ ପୁରୁଷ ଭଗବାନ ପୂର୍ଣ୍ଣ ପରମ ଶକ୍ତି। ତେଣୁକରି ଏଇ ମନ୍ତ୍ର ଜପନ କରି ଏଇ ଭାବର ବଶବର୍ତ୍ତୀ ସେଇ ଲକ୍ଷ୍ମୀନାରାୟଣଙ୍କ ପ୍ରତି। ଏବଂ ଏଠି ଆଉ ବି ମତ ଦିଆହେଇଛି ଯେ ଜୀବମାନଙ୍କ ମଧ୍ୟରେ ଲକ୍ଷ୍ମୀତ୍ୱ ପ୍ରକାଶିତ ହୁଏ, ଯେମିତି ସପ୍ତାହ ସବତାର ଧର ବ୍ୟାସଦେବ, ବ୍ୟାସଦେବ ହେଉଛନ୍ତି ଜୀବ ତତ୍ତ୍ୱ, କିନ୍ତୁ ଭଗବାନ ବ୍ୟାସଠିରେ ପ୍ରାୟ ପ୍ରକାଶିତ ହୋଇ ତାଙ୍କୁ ସାମର୍ଥ୍ୟ ପ୍ରାପ୍ତ କରିଛନ୍ତି ଲେଖିବା ପାଇଁ, ସେତିକିବେଳେ ସେ ସତ୍ତାବେ ସବତାର ବୋଲି ଗୃହୀତ ହୋଇଛନ୍ତି। ଛଅ ରକମ ଅବତାର, ସତ୍ତାବେ ସବତାର ମାନେ ଜୀବ ତତ୍ତ୍ୱ ପାଖରେ ଭଗବତ ତତ୍ତ୍ୱ କୌଣସି ଏକ ଯୋଗ୍ୟ ଜୀବ ତତ୍ତ୍ୱ ଭାବେ ପ୍ରକାଶିତ କରନ୍ତି। ସେ ଦୃଷ୍ଟିରୁ ବ୍ରହ୍ମା ବି ସତ୍ତାବେ ସବତାର, ଇନ୍ଦ୍ର ବି ସତ୍ତାବେ ସବତାର, କାହିଁକିନା କୃଷ୍ଣ ଶକ୍ତି ବିନା କବୁ ନୁହେଁ ତା'ର ପ୍ରବର୍ତ୍ତନ। ଚୈତନ୍ୟ ଚର୍ତ୍ତା ମୋତେ କହିଲେ ବେଷ୍ଟି ସୃଷ୍ଟି କରେ କୃଷ୍ଣ ବ୍ରହ୍ମା ରୂପଧାରୀ, ଶୋଇଛୁ ବ୍ରହ୍ମା ରୂପଧାରୀ। ସେ ରକମର ଚାରି ରକମ ନାରୀ ଅଛନ୍ତି, ସେ ଚାରି ରକମ ନାରୀଙ୍କ ଭିତରୁ ଶ୍ରେଷ୍ଠ ନାରୀ ହେଲେ ପଦ୍ମିନୀ। ପଦ୍ମିନୀ ଯାତ୍ରା ଶାସ୍ତ୍ରରେ କୁହାଯାଏ କଳିଯୁଗରେ ପଦ୍ମିନୀ ଯାତ୍ରା ନାରୀ ନାହାନ୍ତି, ଯିଏ ଯେତେ ଉନ୍ନତ ହେଉ ନା କାହିଁ ପଦ୍ମିନୀ କ୍ୟାଟେଗୋରିର କେହି ନୁହେଁ। ପଦ୍ମିନୀ ଶଙ୍ଖିନୀ ହସ୍ତିନୀ ଚିତ୍ରିଣୀ ସେମିତି ପୁରୁଷ ଚାରି ପ୍ରକାର ଅଛନ୍ତି। ତେବେ ଯେଉଁ ନାରୀ କଥା ପଡ଼ିଛି ଟିକେ କୁହାଉ, ଯେଉଁମାନେ ପଦ୍ମିନୀ ଜାତୀୟ ନାରୀ ତାଙ୍କ ଭାଗରେ ଭିତରେ ଲକ୍ଷ୍ମୀତ୍ୱ ପ୍ରକାଶ କରନ୍ତି, ସିଏ ତାଙ୍କ ପତିଙ୍କୁ ପରମେଶ୍ୱର ଭଗବାନ ନାରାୟଣ ରୂପ ଦର୍ଶନ କରନ୍ତି। କାହିଁକିନା ପତିତ୍ୱ ପ୍ରକୃତିରେ ନାରାୟଣଠୁ ଆସୁଛି, କୃଷ୍ଣଙ୍କଠୁ ଆସୁଛି। ବଦ୍ଧ ଜୀବ ସିନା ଶରୀରରେ ଆତ୍ମବୁଦ୍ଧି କରି ଭାବୁଛି ମୁଁ ହେଉଛି ସ୍ୱାମୀ, ସିଏ ହେଉଛି ସ୍ତ୍ରୀ, ହେଉଛି ଇଏରେ ସବୁ ମିଥ୍ୟା ଧାରଣା ଉପରେ ଆଧାରିତ। ପ୍ରକୃତ ପତିତ୍ୱ ଏବଂ ପତିତ୍ୱ ଭାବ ଆସେ ରାଧାକୃଷ୍ଣ ଠାରୁ ଲକ୍ଷ୍ମୀନାରାୟଣ ଠାରୁ, ତେଣୁକରି ପତି ପତ୍ନୀ ପାଖେ ପାଇଁ ପରମେଶ୍ୱର ସେ ଦୃଷ୍ଟି ଯଦି ସେ ସେଇ ଚେତନ। ଯେମିତି ରାଜା, ରାଜା ହେଉଛନ୍ତି ବିଷ୍ଣୁଙ୍କ ପ୍ରତିନିଧି। ରାଜା ଶବ୍ଦର ଅର୍ଥ କ'ଣ ନା ଯେଉଁମାନେ ଲୋକପାଳ, ଯେଉଁମାନେ ଲୋକ ପାଳନ କରନ୍ତି।
ବିଷ୍ଣୁ ହେଲେ ପରମ ଲୋକପାଳ, ଏମାନେ ଲୋକପାଳନର ଦାୟିତ୍ୱରେ ଥିବାରୁ ଏମାନେ ହେଲେ ବିଷ୍ଣୁଙ୍କର ପ୍ରତିନିଧି ସେହି ଦୃଷ୍ଟିରୁ, ତେଣୁକରି ତାଙ୍କୁ କୁହାଯାଏ ବିଷ୍ଣୁଙ୍କ ପ୍ରତିନିଧି। କିନ୍ତୁ ରାଜା ଯଦି ଆଏ ଲୋକ ପାଳନ କରିକି ନିଜ ଉଦର ପାଳନ କରି ବ୍ୟସ୍ତ ହେଲେ, ଏବେ କ'ଣ ବାହାରିଛି ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆନ୍ଧ୍ରର, ତାଙ୍କର କ'ଣ ଜଣାପଡ଼ିଲା କେଉଁ ବ୍ୟାଙ୍କରେ ଗୋଟେ ଅଛି ମରିସସ୍ ନା କେଉଁ ବ୍ୟାଙ୍କରେ କ'ଣ 20,000 କୋଟି ଟଙ୍କା ଅଛି, ସିଏ ପୁଣି ନିଜକୁ ଏକଦମ ଯାହାକୁ ଅନେଷ୍ଟ ବୋଲି ପାର୍ଟି କରିଥିଲେ, ମାନେ ସେ ଆଟାକ୍ କରିଥିଲେ ତାଙ୍କ ଅପୋଜିଟ୍ମାନଙ୍କୁ, ତାଙ୍କ ସବୁ ଦାବି ହଉ ଇଏ ହଉ ସିଏ ହଉ, କିନ୍ତୁ ତାଙ୍କ ଗୁମଟା ସେ ଈର୍ଷା ଲାଗିଥିଲେ ସବୁବେଳେ, ସବୁ ସ୍ପିଅରେ ଈର୍ଷା କାମ ହେଉଛି, ମଠବାଡ଼ିମାନେ ପଶିଲେ ବାହାର କଥା କ'ଣ ମଠବାଡ଼ିମାନେ ପଶିଲେ, ଆଜି ମୁଁ ଉତ୍ତେଜିତ ହେଇ ବହୁତ କଥା କହିଦେଲି ଭକ୍ତମାନଙ୍କୁ, ନାଇଁ ବହୁତ କଥା କହିଦେଲି କଠୋର ବାକ୍ୟ ମଠବାଡ଼ିମାନେ ସାଧାରଣଙ୍କ ଇଏ କ'ଣ, ତେଣୁକରି ତାଙ୍କର ଯେଉଁମାନେ ଥିଲେ ପଲିଟିକାଲ ଅପୋନେଣ୍ଟ ସିଏ ଖୋଜି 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 କାହିଁ ତାଙ୍କ ଗୁମଚ ଧରିଦେଲା, ସତ୍ୟନାରାୟଣ ରାଜୁ ବୋଲି କିଏ ଗୋଟେ ଥିଲା ସତ୍ୟମ କମ୍ପ୍ୟୁଟର ଦେହ, ସିଏ କ'ଣ ସେ 50,000 କୋଟି ଟଙ୍କା ନା କ'ଣ ଖାଇଯାଇଛି, ସିଏ ଯେଉଁ ଖାଇଲା ସିଏ କ'ଣ ଗୋଟେ କିଏ କି ରେଡ୍ଡିକୁ ଦେଇଦେଇଥିଲା 25,000 କୋଟି ଟଙ୍କା, ଚନ୍ଦ୍ରବାବୁ ନାଇଡ଼ୁ ଯିଏ ଥିଲା ତାଙ୍କର ମୁଖ୍ୟମନ୍ତ୍ରୀ ସେ କହିଲା ଇଏ ସମସ୍ତେ ସତ୍ୟନାରାୟଣ ରାଜୁ ଧରୁଛନ୍ତି, ଆକୁ ଆ କଥା କିଏ ଧରୁଛି, ଇଏ 25,000 ସେୟାର କରିଛି ସିବିଆଇ ତଦନ୍ତ, ସିଏ ସେଠୁ ଲାଗିଲା କହିଲା ଇଏ କ'ଣ ମୋତେ ଏତେ କଥା କହିଲାଣି, ଇଏ ଭାବିଲା ମୁଁ ବୁଢ଼ି ବୁଢ଼ି ପାଣି ପିଉଛି କି ଜାଣିବିନି, କାରଣ ସ୍ୱିଜରଲ୍ୟାଣ୍ଡରେ ଗୋଟେ ବ୍ୟାଙ୍କ ଅଛି ସେଠି ଟଙ୍କା ରଖିଲେ ସେମାନେ ସିକ୍ରେସି ରଖିଲେ, କିନ୍ତୁ ସେଇଟା ସିକ୍ରେଟ ରଖିବାକୁ ଓପନ୍ ହେଇଗଲାଣି, ସ୍ୱିଜରଲ୍ୟାଣ୍ଡର ରେଭିନ୍ୟୁର 80% ସେଇଠି, କାରଣ ସବୁ କଳାଧନ ସେ କରେ ତା ଇଣ୍ଟରେଷ୍ଟରେ ସେ ତାଙ୍କ ରାଜ୍ୟ ଚଳେ, ଆଉ ଘଣ୍ଟା ତିଆରିରୁ ସେଇଠୁ ଚଳେ, ସିକ୍ରେଟ ସେମାନେ ରଖନ୍ତି, କିନ୍ତୁ ସେଇଟା ସିକ୍ରେଟ ରଖିକି ଏତେ ନୋନ୍ ହେଇଗଲାଣି ଆଉ ସେଇଟା ସେଫ୍ ନୁହେଁ, ମରିସସ୍ରେ ଗୋଟେ କ'ଣ ହେଇଛି ତାକୁ ତାକୁ ଜାଣନ୍ତିନି, ଇଏ ଅତି ଚାହିଁଲା କି ମରିସସ୍ରେ ରଖିଦେଲେ ଏମିତି ରଖିଦେଲେ, ୟାଙ୍କର ସେ ଅପୋନେଣ୍ଟ ବାଲା ସେମାନେ ଖୋଜି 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 ଦେଖିଲେ ୟାଙ୍କ ପାଖର ଗୋଟେ ଲୋକ ୟାର ଚନ୍ଦ୍ରବାବୁ ନାଇଡ଼ୁର ଗୋଟେ ଲୋକ କ'ଣ ମରିସସ୍କୁ ଖାଲି ଆସୁଛି, ତା ପଛରେ ଲୋକ ରଖିଲେ 10-12 କୋଟି ଟଙ୍କା ଖର୍ଚ୍ଚ ହେଲା, ଲୋକ ରଖିଲେ ପ୍ରାଇଭେଟ ଡିଟେକ୍ଟିଭ ଲଗାଇଲେ, ଲଗାଇ ଦେଖିଲେ ସେ ସେଇ ବ୍ୟାଙ୍କକୁ ଯାଉଛି, ହେଲେ ତାପରେ ଆରେ ବା ସବୁ ଯୁଗରେ ଟଙ୍କା ଦେଲେ ସମସ୍ତେ ବଦଳିବେ, ସେ ବ୍ୟାଙ୍କରେ ଯେଉଁମାନେ ଏମ୍ପ୍ଲୟି ସେ ଗୋଟେ ଏମ୍ପ୍ଲୟିକୁ ଧରିଲେ ଆଗ କଥାବାର୍ତ୍ତା କରି ଜାଣିଲେ ତାହାର କ'ଣ ଦୁର୍ବଳତା ଅଛି, ଜାଣିଦେଲେ ଗୋଟେ ଏମ୍ପ୍ଲୟିର ତାର ପୁରା ଦୁର୍ବଳତା ଅଛି ଟଙ୍କା ପଇସା ପାଇଁ, ତାକୁ ଦେଖ ତମେ କେତେ କୋଟି ଟଙ୍କା ଦେଲେ ୟାଙ୍କର କେତେ ଟଙ୍କା ଅଛି କହିଦେବ, ନା 50 କୋଟି ଦେଲା ବି କହିବିନି, ଆଉ ସେଠୁ ତମେ ଭାବୁଛ ମୋ ମୋରାଲ୍ଟା ବିକିଦେବି ଆମ ବ୍ୟାଙ୍କର ପଲିସି ଚାଲିଯିବି, 1,000 କୋଟି ଟଙ୍କା ସାଙ୍ଗେ ସାଙ୍ଗେ 50 କୋଟି 1,000 କୋଟି ଟଙ୍କା ହେଲା, ତମେ 17,000 କୋଟି ଟଙ୍କା ଦେବ 17,000 କୋଟି ଟଙ୍କା ଦେବ, ଇଏ ତ ଆଜ୍ଞା ପଲିଟିକାଲ ଉପରେ ତାଙ୍କ ପାଖରେ ଅଛି, ଇ ବି ଟଙ୍କା ମାଛ କେମିତି ପ୍ରମାଣ ପାଉଛୁ, ଆଗ 500 କୋଟି ଟଙ୍କା ଆଡ଼ଭାନ୍ସ, ନାଇଁ ଏଗୁଡ଼ା ଫେକ୍ କରେନ୍ସି ନୁହେଁ ତ, 17 ଠିକ୍ କରନ୍ତି ନା ବ୍ୟାଙ୍କରେ ତାକୁ ଡିପୋଜିଟ୍ କର, ସେ ଯେ ଦେଖିଲା 500 କୋଟି ଟଙ୍କା ଅଛି, କାରଣ ମୁଁ ସବୁ କହିଦେବି କିନ୍ତୁ ଆପଣ ତାକୁ କହିବେନି, ମୋ ନା କାହାକୁ କହିବେନି, ଦେଖି ତା ପରଦିନ ତା'ର ସିକ୍ରେଟ କ'ଣ ଗୋଟେ ୱେୟାର ସଫ୍ଟୱେୟାର କ'ଣ ଆଣିକି ଦେଖା ଦେଖି କରି କହିଲା 20,000 କୋଟି ଟଙ୍କା ଅଛି, ତା କୋଡ଼ ନମ୍ବର ଫୋନ୍ ନମ୍ବର ସିକ୍ରେଟ କୋଡ଼ ସବୁ ଦେଇଦେଲା, ଏମାନେ ସେଠୁ ଚଲେଇଲେ ଆଇ ଚନ୍ଦ୍ରବାବୁ ନାଇଡ଼ୁ ତୁ 20,000 କୋଟି ଟଙ୍କା ରଖିଛୁ ସେ ବ୍ୟାଙ୍କରେ, କେଉଁଠୁ ଆଣିଲୁ ଟଙ୍କା, ତୁ ତ ମୁଖ୍ୟମନ୍ତ୍ରୀ ଥିଲୁ କେଉଁଠୁ ଆଣିଲୁ ଆଣୁଛୁ, ଏମିତି ସବୁ ଚାଲିଛି ଯେ ଭୌତିକ ଜଗତରେ ଯାହା ଚାଲିଛି ଆମର ମଠବାଡ଼ିମାନେ ସେଥିରୁ ମୁକ୍ତ ହେବା କଥା, ଏଥିରେ ବି ସେସବୁ କିଛି କମ୍ ପଶେନି, କେବଳ ଡିଗ୍ରୀଟା ସେଠି 20,000 କୋଟି ଟଙ୍କା ଏଠି 20 କୋଟି ଏଠି 20 ଟଙ୍କା ସେଇ ଡିଫରେନ୍ସଟା ସେଠି, କିନ୍ତୁ ମେଣ୍ଟାଲିଟିଟା ସେମ୍ ସେଇଟା ହେଉଛି ଦୁଃଖଦ, ସେଇଟା ହେଉଛି ଦୁଃଖଦ, ଆମେ ଯଦି ଭଗବତ ଭକ୍ତି ପଥକୁ ଆସିଲୁ ଆମେ ଜାଣିଲୁ ଯାହା ସନାତନ ଗୋସ୍ୱାମୀ କହିଲେ ସେ ବ୍ରହ୍ମକୁ ଯିଏ ପରଶମଣି ପାଇଥିଲା ସେ ମହାଲୋଭୀ ଥିଲା, ପରଶମଣି କଥା ଶୁଣୁ ଶୁଣୁ ହଁ ସନାତନ ଗୋସ୍ୱାମୀ ଯେମିତି କହିଲେ ଯେଉଁମାନେ ଅଧିକୂଳରେ ପରଶମଣିଟା ମୋତେ 12 ମାସ ହେଲା ମୁଁ ତାକୁ କିକ୍ ମାନେ ଯେତେ ପଡ଼ିଲି ପୁଣେ ସେଟା ମୁଁ ବିରକ୍ତ ସହିତ ପୋତି ଦେଇଛି, ଇଏ ପରଶମଣି କଥା ଇଏ ତା ଜୀବନରେ ସୁନା କ'ଣ ଖଣ୍ଡ ଦେଖିଥିବ କି ନ ଖାଇଥିବ ଇଏ ଧୀରା ଫେରା ତ ଛାଡ଼ ପୁଣି ପରଶମଣି ଇଏ ଶୁଣିଲା ଶୁଣିଛି ଇଏ ଗପ ଶୁଣିଛି ଇଏ ପରଶମଣି ଲୁହାର ଲଗାଇଦେଲେ ସେଟା ସୁନା ହେଇଯିବ ପୁରା 24 କ୍ୟାରେଟ୍ ଏଡ଼େ ଲୋଭି ଆଡ଼େ ତା'ର ଝିଅ ବାହାଘର ଲଗ୍ନ ଚାଲିଛି ବୋଲି ଅଧିକା ପଡ଼ିଥିଲା ବିଶ୍ରାନ୍ତ ପାଖରେ
ସେଆଡ଼େ ଦୌଡ଼ି ଦୌଡ଼ି ଯେତେ ଲୁହା ଫୁହା ପାଇଲା ଗୁରୁଦେବ ଶ୍ରୀମୁଖରେ ବଢ଼ିଆ ଶୁଖାଯାଏ ଅଛି ତା ଗୋଟେଇ ପୁରା ବ୍ୟାଗ୍ଟା ଧରିକି ପୁରା ଜାଲି ପାରୁନି ପୁରା ପୁରା 2 କ୍ୱିଣ୍ଟାଲ ହେଲାଣି ତା ଓଜନଟା 50 କେଜିରେ ସେ 2 କ୍ୱିଣ୍ଟାଲ ଧରିଲାଣି ଆସି କୌଣସି ମଧ୍ୟରେ ପହଞ୍ଚିକି ଯେମିତି ପରସ୍ପରଟା ଛୁଇଁ ଦେଲା ସାଙ୍ଗେ ସାଙ୍ଗେ ସେ ପୁରା 2 କ୍ୱିଣ୍ଟାଲ ବିଶୁଦ୍ଧ ସୁନା ସେ କାରି ମୁଁ ତ ବର୍ତ୍ତମାନ ପୃଥିବୀର ଅଧିସର ହେଇଯିବି ପ୍ରଥମେ ଗୋଟେ ଗୁଡ଼ାଏ ହସିଲା ମାନେ ଧନ ହେଲା ପକ୍ଷୀ ତାପରେ କିନ୍ତୁ ସାଧୁ ଯେ ମଳୟ ପବନ କାଷ୍ଠ ଶିବଜୀଙ୍କ କୃପା ହେଇଛି ସେ ପ୍ରେମୀ ଭକ୍ତ ସନାତନ ଗୋସ୍ୱାମୀ ପାଖକୁ ପଠେଇଛନ୍ତି ଶିବଜୀ ତ ମହାଜନ ପରମ ଭକ୍ତ ପୁଣି ପଠେଇଛନ୍ତି ଅନ୍ୟତମ ଅତୁଳନୀୟ ପ୍ରେମୀ ଭକ୍ତ ଫଳରେ ତାଙ୍କ ହୃଦୟରେ ପରିବର୍ତ୍ତନ ଆସିଲା ସେ କହିଲା ଆରେ ଏତେ ଅମୂଲ୍ୟ ଜିନିଷ ପାଇକି ଯିଏ ବିରକ୍ତ ହେଇ ତାଙ୍କୁ ପୋତି ଦେଲେ ଆଡ଼ ଆଖିରେ ଅନେଇଲେନି ତାଙ୍କ ପାଖରେ ତାହେଲେ ନିଶ୍ଚିତ ସେ ଆଇନରେ ପାଗଳ ହୋଇଥିବେ ନହେଲେ ୟାଠୁ ବହୁ ସେ ମୂଲ୍ୟବାନ ଚଲେଇଥିବେ କିନ୍ତୁ ତାଙ୍କ କଥାବାର୍ତ୍ତା ଲାଗୁନି ସେ ପାଗଳ ବୋଲି ପୁରା ସୁସ୍ଥ ମସେ ତେଣୁକରି ତାଙ୍କ ପାଖରେ ୟାଠୁ ବହୁ ବେଶୀ ମୂଲ୍ୟବାନ ଜିନିଷ କ'ଣ ଅଛି ଯାଇକି ପଚାରିବ ସେଠୁ ଫେରି ଆସିଲେ କି କ'ଣ ହେଲା ସେ ପରସ୍ମରଣ କଲେ ତ ପାଇଲନି କାରଣ ସିଏ ଭଗବତ ଲୀଳା ସ୍ମରଣ କରିଛନ୍ତି ଇଏ ସେ ପୁଣି ବୋର୍ କରିବ ତାଙ୍କୁ ଡିଷ୍ଟର୍ବ କରିବ କ'ଣ ପାଇଲନି ପରସ୍ମରଣ ତାଙ୍କ ପାଇଲେ ତମେ ତ ସବୁ ନାଇଁ କହିଲେ ହେ ଗୁରୁଦେବ କୃପା କରନ୍ତୁ ଆପଣ ଏତେ ଅମୂଲ୍ୟ ଜିନିଷ ଯଦି ପାଇଲେ ହଇରେ କମଳାକାନ୍ତ କମଳାକାନ୍ତ ଆରେ ଭୂମି କ'ଣ ନେଇଛୁ ମୋତେ ଟିକେ ଗନା ତୁ ସେ ପରସମଣି ପାଇଥିଲେ କ'ଣ କରିଥାନ୍ତୁ ହଇରେ ତୁ ପୋପାଡ଼ି ଦେଇଥାନ୍ତୁ ଆପଣ ଯଦି ଏଭଳି ଅମୂଲ୍ୟ ରତ୍ନ ପାଇକି ତ୍ୟାଗ କରିଦେବେ ତାମାନେ ଆଠୁ ବହୁ ଗୁଣ ଅଧିକାର ନାରେ ସେ ଧନ ଯିଏ ପ୍ରକୃତ ଧନ ପ୍ରେମ ରତ୍ନ ଧନ ସେଥିପାଇଁ ତୁ ରାୟତ ତାହେଲେ ତୁରନ୍ତ ଫୋପାଡ଼ି ଦେଇଥ ଏ ନିର୍ବିଚାର ଫୋପାଡ଼ି ଦେଲ ହେଇରେ କମଳାକାନ୍ତ ତୁ ଫୋପାଡ଼ିଥାନ୍ତୁ କହୁନୁ ଆଇଲୁ ଆଇଲୁ ମୋ ପାଖକୁ ଆଇଲୁ ବହୁତ ଥାନ୍ତ ପାଖକୁ ଆଣିଲି ଆ ପାଖକୁ ଆ ହେଇ ଆ ପାଖକୁ ଆଠି ଅଛନ୍ତି ପାଖରେ ଗୋଟେ ସେଠି ବସିଲେ ମୋ ପାଖକୁ ଆଠ ଆ ସେଠି ପୁଣି ବସିଲା ଏଠିକା ଏଇଠି ଆ ଏଇଠି ପାଖକୁ ଆ ହଁ ସବୁ ଭକ୍ତମାନଙ୍କୁ ଅନେଇ କହ ତୁ କ'ଣ ସେ ରଥ ପରିଶ୍ରମଣି ପାଇଥିଲେ ଫୋପାଡ଼ିଥାନ୍ତୁ ହେରି ହେରେ କହୁନୁ ଫୋପାଡ଼ିଥାନ୍ତୁ ହଁ ହଁ ନା ନାଇଁ ହେରେ ଆରେ କ'ଣ କହୁଛୁ ବା ହଁ କହିଲା ଯଦି ମୁଁ କହିଦେବି ଫୋପାଡ଼ିଥାନ୍ତୁ ତାହେଲେ ପାପ ହେବ କାରଣ ମୋ ଛାତିରେ କ'ଣ କଥା ଶୁଣିକିରି ମୁଁ ବୁଝାରି କେମିତି ମିଳନ୍ତାନି ଆଉ ଯଦି କହିବି ନାଇଁ ତାକୁ ଫୋପାଡ଼ିଥାନ୍ତି କର୍ଣ୍ଣ ଯେମିତି ନୀଳବାଣ ମଜବାଣ ଜଙ୍ଘ ଚିରିକି ରଖିଥିଲେ ମୁଁ ସେମିତି ହୃଦୟ ଚିରିକି ଭିତରେ ରଖିଥାନ୍ତି ତାହେଲେ ମୋତେ ଲାଜ ଲାଗିବ ସମସ୍ତେ ଥଟା କରିବେ ତେଣୁକରି ଆଡ଼େ ମାରିଲେ ଗୁହତ୍ୟା ସାଡ଼େ ମାରିଲେ ଭ୍ରମହତ୍ୟା ଗୁରୁଦେବ ମୋତେ ବଢ଼ା ହଇରାଣ ପକାଇଲେ ଆଉ ଏହା ଭାବୁ ସେ ସେ କିନ୍ତୁ ନିର୍ବିଚାରରେ ଫୋପାଡ଼ିଲା ତାପରେ କହିଲୁ ସେ ଧନପତି ଆସ୍ପଦା ସାଙ୍ଗେ ସାଙ୍ଗେ ତାଙ୍କୁ ଦେଲେ ପ୍ରେମ ରତନ ଧନ ନାମ ପ୍ରେମ ହରି କୃଷ୍ଣ ହରି କୃଷ୍ଣ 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 ହରି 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 ରାମ ହରି ରାମ ରାମ ହରି ତେଣୁକରି ସେ ଧନ ପାଇବାକୁ ଯଦି ଆଶା କାରଣ ଏ ଧନ ବାବା ଏଠି ଆଖି ବୁଝିଦେଲେ ଆଉ ଗୋଟେ ସ୍ୱର ପାଇଲା ମାନେ ଏ ଧନଟା ମିନିଂଲେସ୍ ଅର୍ଥହୀନ ଏ ସ୍ୱରଟା ଆମେ ତ୍ୟାଗ କରିଦେଲେ ତାହେଲେ ଆଉ ଗୋଟେ କେଉଁ ଲୋକ ଜନ୍ମଲେ ସେଥିରେ ଟଙ୍କାକୁ କିଏ ପଚାରେ ଏ ଲୋକ କଥା ଛାଡ଼ମ ତୁମେ ଭାରତୀୟ ଟଙ୍କା 2 ଟ୍ରଙ୍କରେ ଲୋଡ଼୍ କରିଯାଅ ନା ଜାପାନ ବା ଆମେରିକା କିଏ ନେବ ତୁମ ଟଙ୍କା ଗୋଟେ ବଟଲ୍ ମିନେରାଲ୍ ୱାଟର୍ ପଡ଼ିଲେ ଏଗୁଡ଼ା କ'ଣ ଆଣିଛ ଆକ୍ସେପ୍ଟେଡ୍ ମାନେ ଇଣ୍ଟରନ୍ୟାସନାଲ୍ ଏକ୍ସଚେଞ୍ଜ ଡଲାର୍ ୟୁରୋ ଏବେ କ'ଣ ଚାଇନିଜ୍ ଏଇଟା ବସିଲାଣି ସେଇଟା ଡେଭଲପ୍ କଣ୍ଟ୍ରିରେ କାଉଣ୍ଟ ହେଲାଣି ପଶି ସବୁବେଳେ ପଶିନି କିନ୍ତୁ ତୁମେ ଗୋଟେ ଟ୍ରଙ୍କ ଲୋଡ଼୍ ନେଇଯାଉ ନା ଟଙ୍କା ଏ ମୁଁ ବିଦେଶ ଯିବି କ'ଣ ଦରକାର ହେବ 1000 ଟଙ୍କା ନୋଟ୍ ଦେଇଦେଲ
କମଳାକାନ୍ତ ଆମର କହିଲା ଆରି ଜଗଦୀଶ ପଣ୍ଡିତ ସବୁ ଲାଞ୍ଜ ଧରିକି ମୁଁ ଚାଲିଯିବି ଅଷ୍ଟ୍ରେଲିଆ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ସାଟେ ବୁଲିକି ଚାଲି ଆସିବି ଆଉ କ'ଣ ଟଙ୍କା ନେଲେ କାଳେ କ'ଣ ଟିକେ ହଜାର ଟଙ୍କିଆ ନୋଟ୍ ସୁଟ୍ କହିଲା କେଉଁଠି ପାଇଥିଲା ତା ପୁରେ ଟଙ୍କା ନାହିଁ ସେଠି କହିଲା ଜଗଦୀଶ ପଣ୍ଡିତ ଆପଣ ଥାଉ ସେ କହିଲା ଟଙ୍କା ଦେବା ମୋର କ'ଣ ଅସୁବିଧା ଅଛି ଆପଣ ଯାଆନ୍ତୁ ମୁଁ ରେଖା କରିବି ଆରେ ତୁ ଆସୁ ଦଣ୍ଡଭଙ୍ଗାରୁ ହଜିଯିବୁ ରେ ଏଇଟା ଅଷ୍ଟ୍ରେଲିଆ ଏଇଟା ସିଡ଼ନୀ କାନବେରା ଏଇଟା ଭୁବନେଶ୍ୱର ନୁହେଁ ହଜିଯିବୁ ନା ନାହିଁ ନାହିଁ କିଛି ନାହିଁ ମୁଁ କାହିଁକି ଯିବି ମୁଁ ଯେ ଆପଣଙ୍କ ପାଇଁ ପହଞ୍ଚିବି ମୁଁ ଆପଣଙ୍କ ପାଇଁ ଗିଫ୍ଟ କିଣିକି ଯିବି ସେ କହିଲା ଜଗଦୀଶ ବାବୁ ମୋତେ ଏତେ ଟିକେଟ୍ ଆଣିଲା ମୁଁ ତା ପାଇଁ ଗିଫ୍ଟ କିଣିକି ନେବି ରଖିଛି ତୁମେ ହଜାର ଟଙ୍କା ନୋଟ୍ ବଣ୍ଡଲ କେତେ କ'ଣ ଦାମ୍ ହେବ କି ଗୋଟେ ଦୋକାନ ଯାଇ ପଚାରିଲା ଟିକେ ଖଣ୍ଡି ଇଂଲିଶ ପଚାରିଲା କିତ୍ନା ପ୍ରାଇସ୍ ଦିସ୍ କିତ୍ନା ପ୍ରାଇସ୍ ଦିସ୍ ଶିଶୁର କଥା ଅନୁଭବ ନେଲା ଓ ଦିସ୍ ସେ କହିଲା ଭଲ ଗରାକଟା ପାଇଛି 200 ଲସ୍ ଏ ଶୁଣିଛି ଇଂଲିଶ 200 ଗୁଡ୍ ଗୁଡ୍ ଦିସ୍ ଆଉ ଗୋଟେ ଭଲ ଟିକେ ଗୁଡ୍ ଦିସ୍ 2000 ମୁଁ 2000 ଦେବି ସେ ଦୋକାନ ଠିକ୍ ଭାବିଲା ଟିକେ ତା ଗୋଟେ କ'ଣ ଗୋଟେ ଗରିଫ ଲଗେଇ ଦେଖି କହିଲା ନୂତନ ଗ୍ରହ ଲୋକଟା ମୋର ଭଲ ଗ୍ରହ ଜୁଟିଲା ନା 2000 ଏ 2000 କ'ଣ କାଢ଼ିବ ଗୋଟେ 1000 ମଣ୍ଡଲ କାଢ଼ିଦେଲା 1000 ମଣ୍ଡଲେ ଲକ୍ଷେ ଟଙ୍କା ସେଇଟା ସେ ଦୋକାନ ଲାଗିକି କହିଲା ୱାଡ଼ି ଦାସ ଏଇଟା କ'ଣ ଦେଉଛୁ ଫୋପାଡ଼ ଦାତା ଆଡ଼ୁ ଇଏ ସେଠୁ କହିଲା କ'ଣ ଏଇଟା 1,92,000 ମାନେ 2000 ରଖ ମୋତେ 98,000 ଭଲ ନା ୱାଟ୍ କାରଣ ସେଠି ଟଙ୍କା କେହି ପଚାରିବେନି ତୁମେ 2,000 ଥିଲେ ବି ବୁଝି ଗୋଟେ ମିନେରାଲ ବଟଲ୍ ପାଇବନି ସେଥିପାଇଁ ଏଠି ଯେଉଁ ଧନ ଆଖି ବୁଝିଲା ଆମେ ଗଲା ଏଇ ସ୍ୱରରେ ବି ଯଦି ଆମେ ଏଇ ଭୌତିକ ଜଗତରେ ଏଇ ପୃଥିବୀ ଲୋକରେ ବି ଯଦି ଅନ୍ୟ ସ୍ୱରରେ ପାଇଲୁ ହଁ କି ଗୋଟେ ଠେକୁଆ ହେଇ ଜନ୍ମଲା ବା ଗାଈ ହେଇ ଜନ୍ମଲା ଏ ଟଙ୍କାଟା କ'ଣ ତା ପାଇଁ ମିଳିଲା ସେଥିପାଇଁ ଯେଉଁ ସମୟରେ ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ ଲକ୍ଷ୍ମୀଦେବୀ ଯେଉଁ ରୂପରେ ଆମକୁ କୃପା କରୁଛନ୍ତି ସେ ଯାହା କହିଲେ ପୂର୍ବ ଶ୍ଳୋକରେ ଲକ୍ଷ୍ମୀଦେବୀଙ୍କୁ ନାରାୟଣଠୁ ଅଲଗା ଚିନ୍ତା କଲା ମାନେ ସେ ଲକ୍ଷ୍ମୀ ତ ଚାଲିଯିବେ ସେ ଅଲକ୍ଷ୍ମୀ ଆସି ତୁମ ପାଖରେ ପହଞ୍ଚିବେ ସେତେବେଳେ ଉପଯୁକ୍ତ ବ୍ୟବହାର କର ବି ଇଣ୍ଟେଲିଜେଣ୍ଟ ବୁଦ୍ଧିମାନ ସେଇ ଉଦ୍ଦେଶ୍ୟରେ ବିନିଯୋଗ ଆଉ ନିଜେ ରଙ୍ଗୀନ ସ୍ୱପ୍ନ ଦେଖନି ଦେଖି ଦେଖ ଯେ କିନ୍ତୁ ଅସଲ ଜିନିଷଟାକୁ ଅବହେଳା କରନି ତେଣୁକରି ଆଜିର ଏହି ଅବସରରେ ଶ୍ରୀ ଶ୍ରୀ ହରିଗୁରୁ ବୈଷ୍ଣବଙ୍କ ଚରଣାରବିନ୍ଦରେ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ଚରଣାରବିନ୍ଦରେ ପରମ ଭକ୍ତ ମହାଜନ ସୁଖଦେବ ଗୋସ୍ୱାମୀଙ୍କ ଚରଣାରବିନ୍ଦରେ ପରମ ଭକ୍ତ ମହାରାଜ ସନ୍ଥ ପରୀକ୍ଷିତ ମହାରାଜଙ୍କ ଚରଣାରବିନ୍ଦରେ ପୁଂସବନ ନାମକ ପରମ ବିଷ୍ଣୁପ୍ରତଙ୍କର ଚରଣାରବିନ୍ଦରେ ଭାଗବତ ମହାପୁରାଣଙ୍କଠାରେ ଭକ୍ତ ଭାଗବତ ମହାଜନଙ୍କର ଚରଣାରବିନ୍ଦରେ ଦିବ୍ୟ ଗତି ପ୍ରଦାତା ଶ୍ରୀକୃଷ୍ଣ ଚରଣାରବିନ୍ଦ ସଦ୍ଗତି ପ୍ରଦାତା ପରମରାଧ୍ୟାତ୍ମ ଶ୍ରୀଲ ଗୁରୁଦେବ ଶ୍ରୀଲ ପ୍ରଭୁପାଦଙ୍କ ଚରଣାରବିନ୍ଦରେ ତଥା ସମସ୍ତ ସ୍ୱାଧି ସାଧୁ ବୈଷ୍ଣବୀ ବୈଷ୍ଣବଙ୍କ ଚରଣାରବିନ୍ଦରେ ଆମର ଐକ୍ୟାନ୍ତିକ ଆତ୍ମନିବେଦନ ସେମାନେ ସେମାନଙ୍କ ଅହେତୁକି କୃପା ସିଞ୍ଚରଣ କରି ଆମେ ଆମ ଦୁର୍ଲଭ ମାନବ ଜୀବନ କିପରି ସେ ପରମଗତି ରାଧାକୃଷ୍ଣ ଚରଣାରବିନ୍ଦ ପ୍ରତି ଦିଗରେ ପ୍ରକୃତରେ ଶୁଦ୍ଧ ଭାବରେ ଅଗ୍ରଗତି କରିପାରିବୁ ସେ ଦିଗରେ ଯାହା ବାଧା ବିଘ୍ନ ଆମର ମାନସିକତା ଏବଂ ଆମର ଭାବ ସମୂହକୁ ଦୂଷିତ କରୁଛି ସେ ତା'ର ଭିତ ପ୍ରତିକାର କରି ସେସବୁକୁ ଧ୍ୱଂସ କରି ଆମକୁ ଶୁଦ୍ଧ ଭକ୍ତଭାବ ସେବନ୍ମୁଖୀ ପ୍ରେମ ଭାବ ରାଧାକୃଷ୍ଣଙ୍କ ଚରଣାରବିନ୍ଦରେ ଦିବ୍ୟ ସେମାନଙ୍କ ପ୍ରୀତିବର୍ଦ୍ଧନକାରୀ ସେବନ୍ମୁଖୀ ପ୍ରେମ ଭାବରେ ଭାବିତ କରାଏ ବା ନିମିତ୍ତ ଅହେତୁକି କୃପା ସିଞ୍ଚରଣ କରନ୍ତୁ ସେମାନଙ୍କ ଚରଣାରବିନ୍ଦରେ କୃପା ପ୍ରାର୍ଥନା ସହ ବର୍ତ୍ତମାନ ପାଇଁ ଶ୍ରୀମଦ୍ ଭାଗବତଙ୍କ କଥା କୀର୍ତ୍ତନ ଯଜ୍ଞ ସାଙ୍ଗ ହେଉଛି ହରି କୃଷ୍ଣ।
ଜୟଂ ପୂର୍ଣ୍ଣ ପରମାରାଧ୍ୟତମ ସଦ୍ଗୁରୁଦେବ ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ନିତ୍ୟ ସଦ୍ଗୁରୁଦେବ ଜୟଂ ପୂର୍ଣ୍ଣ ପରମାରାଧ୍ୟତମ ସତ୍ ପରମ ଗୁରୁଦେବ ଶ୍ରୀଲ ଭୈଚରଣ ଅରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଜ ନିତ୍ୟ ସତ୍ ପରମ ଗୁରୁଦେବ ଜୟ ନିତ୍ୟଲୀଳା ପ୍ରବିଷ୍ଟ ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଜୀ ମହାରାଜ ଜୟ ପରମ ମଙ୍ଗଳମ ସଦ୍ଗୁରୁ ଶିଷ୍ୟ ପରମ୍ପରା ଅନନ୍ତ କୋଟି ବୈଷ୍ଣବବୃନ୍ଦ ଶ୍ରୀମଦ୍ ଭାଗବତମ କଥା କୀର୍ତ୍ତନ ଯଜ୍ଞ ଶ୍ରୀମଦ୍ ଭାଗବତମ କଥା କୀର୍ତ୍ତନ ଶ୍ରବଣକାରୀ ଭକ୍ତବୃନ୍ଦ ସମବେତ ଭକ୍ତବୃନ୍ଦ ଗୌର ପ୍ରେମାନନ୍ଦ ଶ୍ରୀଲ ଗୁରୁଦେବ ଶ୍ରୀଲ ପ୍ରଭୁପାଦ।